ନମସ୍କାର, NPFC ନେଟୱାର୍କକୁ ସ୍ୱାଗତ। ଆମେ ବର୍ତ୍ତମାନ ଅଛୁ ବରପାଲିର ଏକ ସ୍ଥାନରେ। ଏଇଟା ହେଉଛି ବରପାଲି ସହରର ଦୃଶ୍ୟ। ଏଇଟା ଗୋଟେ ନୂଆ ଏରିଆ ଅଛି, ନୂଆ ରେଲୱେ ଷ୍ଟେସନ ପାଖରେ। ଆଉ ଆପଣ ଦେଖିପାରନ୍ତି ବରପାଲି, ଆମେ ଅତନୁ ଭାଇଙ୍କର କ୍ୟାମ୍ପରେ ଅଛୁ ବର୍ତ୍ତମାନ, ଯେଉଁ ଜାଗାରେ ବିଭିନ୍ନ କର୍ମୀ ନେତା ଆସିକି ପହଞ୍ଚିଛନ୍ତି। ଆଉ ଆମେ ସେଠାରୁ ଲାଇଭ୍ କରୁଛୁ। ଏଠି ଅଛନ୍ତି ବରଗଡ଼ର ବିଧାୟକ ଦେବେଶ ଆଚାର୍ଯ୍ୟ, ଆଉ NEC ର କର୍ମକର୍ତ୍ତାମାନେ ଏଠି ବରପାଲିର। ଆଜ୍ଞା ନମସ୍କାର, ନମସ୍କାର। ଆପଣ ବରପାଲିର ନେ? ଆଚ୍ଛା, ବରପାଲି ମାନେ କ'ଣ BJD କର୍ମୀ? ଆଚ୍ଛା ଆଚ୍ଛା। ଆଉ ଆମର ଏଠି କ୍ୟାମ୍ପେନ୍ ଫ୍ୟାମ୍ପେନ୍ ଜୋରସୋରରେ ଆରମ୍ଭ ହେଲାଣି? ଆଉ କେମିତି ମାହୋଲ ଅଛି, କେମିତି? ଭଲ ଅଛି, ଆମ ପକ୍ଷରେ ଅଛି। ଆମ NSC ରେ କେତେ ଭୋଟର ଥିବେ? NSC ରେ 18,000 କେତେ ଭୋଟର? 18,000 ଭୋଟର। ଆପଣ ଆଶା କରୁଛନ୍ତି ଏଠି BJD ଜିତିବ ବୋଲି? ଆଉ ଆପଣ କ'ଣ BJD ର ଲୋକ ନା ନାଇଁ? ଆକ୍ଟିଭ କର୍ମୀ ତ? ଆଚ୍ଛା ଆଚ୍ଛା। କେନ ବରପାଲି NSC ର? ଆଚ୍ଛା, ପ୍ରଚାର ଚାଲିଛି ଜୋରସୋରରେ? ଜୋରସୋରରେ ଚାଲିଛି। ନା କ'ଣ ଭାଇ ଆପଣଙ୍କର? ଆଶୁତୋଷ ସାହୁ। ଆଶୁତୋଷ ସାହୁ, ଆଚ୍ଛା। ଆମ ସବୁ ଭିତରେ ଅଛନ୍ତି ସମସ୍ତେ କର୍ମକର୍ତ୍ତା, ଆଉ ସବୁ ଭିତରେ ଚାଲିଛି ରଣନୀତି। ଆମେ ସେଠିକି ଯିବା ପାଇଁ ଉଚିତ ମନେ କରୁନାହୁଁ। ଆଉ ଭାଇ ଆପଣ କ'ଣ ବରପାଲିର? ନାଇଁ, ମୁଁ ବିଜୁ ଯୁବମତା ଦଳର ଷ୍ଟେଟ୍ ଜେନେରାଲ ସେକ୍ରେଟାରୀ। ୟୁଥ ୱିଙ୍ଗ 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 ଆପଣଙ୍କର ପରିଚୟଟା ଟିକେ, ମାନେ ନାଁଟା ଟିକେ କହିପାରିବେ? ରଞ୍ଜିତ ରାୟ। ରଞ୍ଜିତ ରାୟ, ଆପଣ ରହୁଛନ୍ତି ଭୁବନେଶ୍ୱରରେ? ଆଜ୍ଞା। ଆପଣ କେତେ ଦିନ ହେଲା ଆସିଲେଣି ଏଠି? ଆସିଲେଣି 4 ଦିନ ହେବ। 4 ଦିନ ହେଲା ଆସିଲେଣି? ଆଉ କେଉଁ କେଉଁ ଏରିଆ ବୁଲିଲେଣି? ପୁରା ବୁଲିଲୁଣି। କାଲି ଥିଲା 2 ନମ୍ବର ୱାର୍ଡରେ ମିଟିଂ ଥିଲା, ବରପାଲି NSC ର 2 ନମ୍ବର ୱାର୍ଡରେ 6-7 ଜାଗାରେ ମିଟିଂ ଥିଲା। ଭଲ ରେସ୍ପଣ୍ଡ ଅଛି, ଲୋକଙ୍କ ଭିତରେ ଉତ୍ସାହ ଅଛି ବିଜୁ ଜନତା ଦଳ ପ୍ରତି, ନବୀନଙ୍କ ସରକାର ପ୍ରତି। ଯେଉଁମାନେ ଏଠାକାର, ଯିଏ ସ୍ୱର୍ଗତ ବିଧାୟକ ସୁବଳ ସାହୁ ଯିଏ ଥିଲେ, ତାଙ୍କ ମୃତ୍ୟୁ ପରେ ତାଙ୍କ ସୁପତ୍ନୀ ବିଜୁ ଜନତା ଦଳରେ ଯୋଗଦାନ କଲେ, ଏବଂ ନବୀନ ବାବୁଙ୍କ ସରକାର ପ୍ରତି ଆସ୍ଥା ପ୍ରକଟ କରିକି ଭଲ ପାଇକି ସେ ବିଜୁ ଜନତା ଦଳରେ ଯୋଗଦାନ କରିଛନ୍ତି। ନବୀନ ବାବୁଙ୍କର ମଧ୍ୟ ତାଙ୍କ ପ୍ରତି ଦୃଢ଼ ସମର୍ଥନ ରହିଛି। ଆଗାମୀ ଦିନରେ କିପରି ବିଜେପୁରରେ BJD ଶଙ୍ଖର ବିଗୁଲ ବାଜିବ, ଏବଂ ଏଠି ଆପଣ ଆଶା କରୁଛନ୍ତି ଏଠି BJD ଡେଫିନେଟଲି ଜିତିବ? ସିଓର। 2 ନମ୍ବରରେ କିଏ ରହିବ? 2 ନମ୍ବରରେ ମୁଁ ଭାବୁଛି ବୋଧେ କଂଗ୍ରେସ ରହିବ। ୟେସ୍, ଆମର ବି ସେଇ ମତ ଅଛି। ଆମେ ଦେଖୁଛୁ ବିଜୁ ଜନତା ଦଳ ପରେ କମ୍ପିଟିସନକୁ ଯିଏ ଯଦି କିଛି ଟିକେ ତଳକୁ ଆସିବ, ଅବଶ୍ୟ ଗ୍ୟାପ୍ ତ ବହୁତ ରହିବ ବୋଲି ଆମେ ଆମକୁ ବି ଲାଗୁଛି। କେତେ ଗ୍ୟାପ୍ ରହିବ ବୋଲି ଭାବୁଛନ୍ତି? ମୁଁ ଭାବୁଛି ଆମେ ଏଠାରେ 25,000-27,000 ଭୋଟ ଭିତରେ ଜିତିବେ। ଆଜ୍ଞା, 25,000-27,000, ଆଉ ଅଧିକା ହେବାର ଚାନ୍ସ ଅଛି? ନା ଅଧିକା ହେବାର ଚାନ୍ସ ଅଛି। ଆଗାମୀ ବହୁତ ଦିନ ଇଲେକ୍ସନ ଅଛି, ଆହୁରି 12-13 ଦିନ ଇଲେକ୍ସନ ଅଛି, ତେଣୁ ତା ଭିତରେ ରଣନୀତି ଆମର ଇଏ ହବ ନବୀନ ବାବୁଙ୍କର। ଆପଣଙ୍କ ଏଠି କ୍ୟାମ୍ପରେ କିଏ କିଏ ଅଛନ୍ତି? ବରପାଲି NSC ଦାୟିତ୍ୱରେ ଅଛନ୍ତି ପୂର୍ବତନ ମନ୍ତ୍ରୀ, ବର୍ତ୍ତମାନର ବିଧାୟକ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ, ଏବଂ ବରଗଡ଼ର ବର୍ତ୍ତମାନର ବିଧାୟକ ଦେବେଶ ଆଚାର୍ଯ୍ୟ ଦାୟିତ୍ୱରେ ଅଛନ୍ତି। ଆମେ ତାଙ୍କୁ ଭେଟିପାରିବା? ବର୍ତ୍ତମାନ ତ ଚାଲିଛି ଗୋଟେ ମିଟିଂ, ଚାଲିଛି କିଛି ସମୟ ପରେ ଆପଣ ମାନେ କେତେ 10-15 ମିନିଟ୍ ପରେ ଭେଟିପାରିବା? ଆଚ୍ଛା ଆଚ୍ଛା। ଆଉ ଆଜ୍ଞା ଆପଣଙ୍କର ଏରିଆଟା ନାଁଟା କହିବେ ଟିକେ? ଦେବେଶ ଆଚାର୍ଯ୍ୟ ବାବୁଙ୍କ ସହିତ ଆପଣ ତାହେଲେ ବରଗଡ଼ର ଲୋକ? ବରଗଡ଼ ବ୍ଲକ ଚେୟାରମ୍ୟାନ। ଆପଣଙ୍କ ନାଁଟା? ଏକ୍ସ ବ୍ଲକ ଚେୟାରମ୍ୟାନ। ତ ନାଁଟା ଆପଣଙ୍କର? ଶ୍ରୀବତ୍ସ ଛତର। ଘରଟା ବରଗଡ଼ ଟାଉନ? ବରଗଡ଼ ପାଖରେ। କେନ୍ ଗାଁ? ବାଲଜୋରି। ଆଚ୍ଛା, ବାଲଜୋରିରେ ଆମର ସମ୍ବଲପୁରୀ ଶାଢ଼ୀର ମାର୍କେଟ ବସିଛି ନା? ହଁ, ଆପଣ ରହୁଛନ୍ତି ବରଗଡ଼େ? ଆଚ୍ଛା, ଆପଣ କ'ଣ କେନ୍ କେନ୍ ଏରିଆ ବୁଲୁଛନ୍ ଆପଣ? ଆମେ ଦାୟିତ୍ୱ ପାଇଛୁ, ଆମେ ମହଦା ଜିପି। ମହଦାକୁ ତ ଆମେ କାଲି ଯାଇଥିଲୁ। ଆପଣ ବି ଥିଲେ ସେଠି? ମୁଁ ନଥିଲି କାଲି। ହଁ, ଏଇଟା ତ ପୁରା ଆପଣଙ୍କ ସାଙ୍ଗରେ ଏବେ କିଏ କିଏ ଆସିଛନ୍ତି? ଦେବେଶ ଆଚାର୍ଯ୍ୟଙ୍କ ସାଙ୍ଗରେ ଆଉ କିଏ ଆସିଛନ୍ତି? ଆଉ କିଏ ଅଛନ୍ତି? ଆଜ୍ଞା ନମସ୍କାର,
ଆପଣ ବରଗଡ଼ରୁ ଆସିଛନ୍ତି? ଆପଣଙ୍କର ନାଁ? ଖଗେଶ୍ୱର ସାହୁ। ଖଗେଶ୍ୱର ସାହୁ, ଆପଣ ବରଗଡ଼ର ସ୍ଥାୟୀ ବାସିନ୍ଦା? ନାଇଁ, ମୋର ଘରଟା ହଉଛି ବରଗଡ଼ ବ୍ଲକ ଏରିଆ ତୁରୁଙ୍ଗା, ତୁରୁଙ୍ଗା ପଞ୍ଚାୟତ, ତୁରୁଙ୍ଗା ବେହେରା ଖୁଣ୍ଟପାଲି ତୁରୁଙ୍ଗା, ମୁଁ ବରଗଡ଼ରେ ରହୁଛି। ଆଚ୍ଛା, ମୁଁ ଆପଣଙ୍କ ସବୁ ଏରିଆ ଜାଣିଛି। ହଁ, ବରଗଡ଼, ସରସରା, ନୂଆ ସରସରା, ଖୁଣ୍ଟପାଲି, ତୁରୁଙ୍ଗା, କୁମ୍ଭାରୀ, କୁମ୍ଭାରୀ ଭାଇ ଆମର ବିଜେପୁର କନଷ୍ଟିଚୁଏନ୍ସିରେ ଯାଉଛି ନା? ଆଚ୍ଛା, ବିଜେପୁର କନଷ୍ଟିଚୁଏନ୍ସିରେ ବ୍ଲକ, କୁମ୍ଭାରୀଟା ବରପାଲି ବ୍ଲକରେ ଯାଉଛି ନା? ଆମର ଓଡ଼ିଶାର ସବୁଠୁ ବଡ଼ ଗାଁ ମାନେ କୁମ୍ଭାରୀ, କୁମ୍ଭାରୀ ବେଶୀ ବଡ଼। ଆଚ୍ଛା ଆଚ୍ଛା, ଆପଣ କେମିତି ମାହୋଲ କେମିତି ଲାଗୁଛି କୁମ୍ଭାରୀର? କୁମ୍ଭାରୀ ତ ବିଜେଡ଼ି ସପୋର୍ଟର ଆବଶ୍ୟକ। ଏଇଟା ମୋତେ ଗୋଟେ କଥା କହିବେ, ଆମେ ଏଠି ଯାହାକୁ ପଚାରୁଛୁ ବିଜେଡ଼ି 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 ହେଉଛନ୍ତି, କୌଣସି ବିଜେଡ଼ିର ଲୋକମାନଙ୍କୁ ବି ବିଜେଡ଼ି ହେଉଛନ୍ତି, ଆପଣ ଏତେ ଏତେ ପରିମାଣରେ ଏତେ ସପୋର୍ଟ କରିବାର ବିଜେଡ଼ିକୁ କାରଣ କ'ଣ? ଲୋକଙ୍କ ନବୀନ ପଟ୍ଟନାୟକର ଏଇ ଲୋକାଭିମୁଖୀ କାର୍ଯ୍ୟକ୍ରମ ଦେଖିକରି ଏଥିଲାଗି ସପୋର୍ଟ କରୁଛନ୍ତି ସମସ୍ତେ। ତାପରେ ସେ ଇନପୁଟ ସବସିଡ଼ି ଯେନ୍ ଏବେ ପାଇଲେ ସେଥିଲାଗି, ତାପରେ ଚାଉଳ ଭତ୍ତା, ସବୁ ଗାଁରେ ତ ସମସ୍ତେ ଭତ୍ତା ପାଉଛନ୍, ଚାଉଳ ପାଉଛନ୍, ସେଥିଲାଗି ଲୋକେ ନବୀନ ପଟ୍ଟନାୟକ। ଆଉ ଡେଭଲପମେଣ୍ଟ କାମ ଏରିଆର, ଏରିଆର ଡେଭଲପମେଣ୍ଟ କାମ କାମ ହେଉଛି, ବହୁତ କାମ ହୁଏ। ମତେ ଯଦି ପଚାରିବେ, ଆମେ ଥିଲୁ ପହିଲା ବିଜେପୁର କଣ୍ଟିଚୁଏନ୍ସିରେ, 2009 ଆମେ ବରଗଡ଼ କଣ୍ଟିଚୁଏନ୍ସି ଗଲୁ, 2007। ଆପଣ ଜାଣିଛନ୍ତି ମୋ ଗାଁଟା ବି ପାଖରେ, ଆଜ୍ଞା, ମାନେ ମୋ ଆମର ନେଟିଭ ପ୍ଲେସ୍ ହେଉଛି ଏଇ ବରଗଡ଼ ଜିଲ୍ଲା, ଆଜ୍ଞା, ବେହେରା ଗାଁ। ଆପଣ ତ ତୁରୁଙ୍ଗାର, ଆମେ ତ ଲାଗିଛୁ, ଗାଁଟା ଲାଗିଛି ଆମର, ସେଟା ଏବେ ଖୁଣ୍ଟପାଲି ପଞ୍ଚାୟତ, ଆମେ ଖୁଣ୍ଟପାଲି ପଞ୍ଚାୟତ ପଞ୍ଚାୟତରେ ଥିଲୁ, ଖୁଣ୍ଟପାଲି ଅବିଭକ୍ତ ଖୁଣ୍ଟପାଲି ପଞ୍ଚାୟତ ଥିଲୁ। ସେନ ବି ତ ସେଥର ଯେନ୍ ରିପୋଲିଂ ହେଲା, ରିପୋଲିଂରେ ପ୍ରସନ୍ନ ବାବୁ ବହୁତ ଭୋଟ ପାଇଥିଲେ, ଆର୍ ସେଠାନୁ ଆର୍ ସୁବଲ ବି ପାଇଥିଲି, ଆର୍ ସେ ସମୟରେ ମୁଁ ବି ଯାଇଥିଲି, ସେଟା ଥିଲି। ଆପଣ ଭାବୁଛନ୍ତି ମାନେ ବହୁତ ଜୋରସେ ଜିତିବା ଭଳିଆ ଲାଗୁଛି, ଆମକୁ ଲାଗୁଛି ବର୍ତ୍ତମାନ? ଆଜ୍ଞା, 2 ନମ୍ବର ଆଉ 3 ନମ୍ବର କିଏ ରହିବ? 2 ନମ୍ବର କଂଗ୍ରେସ ବାଲା ରହିବ, 2 ନମ୍ବର କଂଗ୍ରେସ ରହିବ। ଆପଣଙ୍କୁ ମୁଁ ଆମେ ଜଣେଇ ଦଉଛୁ, ଏଠି ମାହୋଲ ଯାହା ଅଛି ବିଜେଡି ତ ଡେଫିନେଟଲି ନମ୍ବର 1 ରହିବ, 2 ନମ୍ବର ପୋଜିସନରେ କଂଗ୍ରେସ ରହିପାରେ, ସମ୍ଭାବନା ବହୁତ ଅଛି। ଆଚ୍ଛା, ଏଠି 3 ନମ୍ବରରେ କାହିଁକି ତାଙ୍କୁ ରିଜେକ୍ଟ କରି ବସୁଛନ୍ତି? ଏମାନେ ତ ବେଶୀ ହା ଓଲ୍ଲା କରୁଛନ୍ତି, ଓଲ୍ଲା ହେଲେ ଅଶୋକ ପାଣିଗ୍ରାହୀକୁ ତାହାକୁ ଲୋକେ ପସନ୍ଦ ନାଇଁ କରବା। କାହିଁକି ପସନ୍ଦ ନାଇଁ କରବା? ସେ ପ୍ରଥମରେ ଥିଲା ଜନତା ଦଳ, ଜନତା ଦଳ ସାଙ୍ଗେ ଛାଡ଼ିକରି ବିଜେଡି ଗଲା, ସେତୁ ଅସନ୍ତୋଷ ହେଲା, ସ୍ୱାଧୀନରେ ଉଠିଲା, ତାହେଲେ ଲୋକେ ନାଇଁ ଚାହିଁବାର ତାହାକେ, ଆଜି ଗୋଟେ ଦଳରେ କାଲି ଗୋଟେ ଦଳରେ ରହୁ, ଖାଲି ସେତିକି କାରଣ ନା ଆଉ କିଛି କାରଣ ଅଛି? ନାଇଁ, ତାହାକେ ଲୋକେ ଭଲ ନା ବ୍ୟବହାର, ତାର କଥାବାର୍ତ୍ତା ବହୁତ ଏଇଟା, ଯଦି ଲୋକ ଏତେ ଭଲ ପାଉନାହାନ୍ତି ତାକୁ ଏତେ, ମୁଁ ଆମେ ଦେଖୁଛୁ ତ ସେ ଗୋଟେ ଦଳ ତାକୁ କାହିଁ ନେଲା କାହିଁକି? ସେ ତାକୁ ମାନେ ସେ ପହଲା ଥର ଯେନ୍ ସ୍ୱାଧୀନରେ ଉଠିଥିଲା, ସେ 25,000 ଭୋଟ ପାଇଁ ଯାଇଥିଲା, ସେ ତାର ଲାଗି ବୋଲି ସେ ତାକେ ଦଳ ନେଇଯାଇଛି। ଆର୍ ବିଜେପିରେ କ୍ୟାଣ୍ଡିଡେଟ୍ ଇନ୍ କାହାକେ ନା ପାଇଲି, କାହାକେ ନ ପାଇଲେ ବିଜେପିରେ କ'ଣ କ୍ୟାଣ୍ଡିଡେଟ୍ ହିଁ ନାହାନ୍ତି ଆଉ କେହି ନାଇଁ ନା, ସେଥିଲାଗି ନେଇଛନ୍ କ୍ୟାଣ୍ଡିଡେଟ୍। ଆଉ ଭାଇ ଆପଣ ଟିକେ ପରିଚୟଟା ଦେବେ? ଆଜ୍ଞା, ହଁ, ମାନେ କ'ଣ ଅସୁବିଧା କ'ଣ ଅଛି? ଆପଣ ବିଜେଡ଼ି ପାର୍ଟିର ଲୋକ ନା ନାଇଁ ନୁହନ୍ତି? ଆଚ୍ଛା, ଆଉ ଏଠି ଆମର ଠିଆ ହେଇଛନ୍ତି 4-5 ଜଣ, ମାନେ ଗୋଟେ ଗ୍ରୁପରେ ବସିକି ଡିସ୍କସନ୍ କରୁଛନ୍ତି ଭାଇମାନେ, ଚାଲନ୍ତୁ ଯିବା ତାଙ୍କ ପାଖକୁ। ଆପଣ ଏଠିକି ଆସିଛନ୍ତି ପ୍ରଚାର କାର୍ଯ୍ୟରେ ନା କ'ଣ? ହଁ, ବରପାଲି ଟାଉନ୍ର ଲୋକ ଆପଣ? ହଁ, ଆପଣଙ୍କ ନାଁଟା? କିଶନ ଅଗ୍ରୱାଲ। କିଶନ ଅଗ୍ରୱାଲ, ଆପଣ ବରପାଲିରେ ରହୁଛନ୍ତି, ବିଜୁ ଜନତା ଦଳ ସାଙ୍ଗେ ସଂଶ୍ଲିଷ୍ଟ ଅଛନ୍ ନା ନାଇଁ? ସେମିତି କିଛି ନାହିଁ। ଆପଣ ଜେନେରାଲ ପବ୍ଲିକ? ପବ୍ଲିକ। ଆଚ୍ଛା ଆଚ୍ଛା, ଆପଣ ଟିକେ ଆସିଛନ୍ତି ମାନେ ଟିକେ ସୌଜନ୍ୟମୂଳକ ଆପଣଙ୍କ ସାଙ୍ଗମାନଙ୍କ ସାଙ୍ଗେ ଭେଟବାର ଲାଗି ନା? ଆପଣ ମାହୋଲ ଏଠି କେମିତି ଅଛି? ଆପଣଙ୍କୁ ଆମେ ଜଣେଇ ଦଉଛୁ, ଏଇଟା ଲାଇଭ ଚାଲିଛି, ଆମର ଗୋଟେ ନେଟୱାର୍କ ଅଛି NPFCOdisha.com ଆଉ NPFC, ଯେଉଁଥିରେ କି ଆରାଉଣ୍ଡ 4 ଲାକ୍ସ ମେମ୍ବର ଅଛନ୍ତି। ଆଉ ବର୍ତ୍ତମାନ ବି ଆପଣଙ୍କର ଏଇ ଭିଡ଼ିଓଟାକୁ ଲାଇଭଲି 123 ଜଣ ମାତ୍ର ଦେଖୁଛନ୍ତି, ଆଗକୁ କଣ୍ଟିନ୍ୟୁଆଲି ପରେ ଦେଖିପାରିବେ। ଆଉ ଏଠି ଲାଇଭଲି ସବୁ କମେଣ୍ଟ ଫମେଣ୍ଟ ବି ଦେଉଛନ୍ତି। ହଁ, ଆପଣଙ୍କ ବରପାଲି ବାବଦରେ କିଛି ରିଅଲ କଥା କହିବେ, ହ୍ୱାଏ ଏଠି ବିଜେଡ଼ିର ମାହୋଲଟା କାହିଁ ଏମିତି ଭଲ ଅଛି? ଆପଣ ଭାବୁଛନ୍ତି ଏଠି ବିଜେଡ଼ିର ମାହୋଲଟା ଭଲ ଅଛି ବୋଲି? ସେସବୁ ମୁଁ କହିପାରିବି ନାହିଁ, ମୁଁ ଗୋଟେ ସଂସ୍ଥାର ଅଛି, ମୁଁ ମାରୱାଡ଼ି ୱାର୍ଡର ସେକ୍ରେଟାରୀ ଅଛି। ଆପଣ ଭାବୁଛନ୍ତି ଏଠି ବିଜେଡି ସପୋର୍ଟ, ମାନେ ବିଜେଡିକୁ ଲୋକ ସପୋର୍ଟ କରୁଛନ୍ତି ବୋଲି ଭାବୁଛନ୍ତି? ସମସ୍ତଙ୍କୁ ସବୁ ଭାବେ ସପୋର୍ଟ କରୁଛନ୍ତି, ମାନେ ସେମିତି କଥା ନାହିଁ, ସବୁ ପାର୍ଟି ସବୁ ସେ ତାଙ୍କର, ମୁଁ ଆମେ ପଲିଟିକ୍ସରେ ମାନେ ଆସୁନି। ଆଚ୍ଛା, ହଉ, ଏନିୱେ ଆପଣଙ୍କ ପାଖରେ ଆଉ କେଉଁଠି ଭଲ ଜିନିଷ କ'ଣ ଅଛି, ମାନେ ଯେମିତିକି ସମ୍ବଲପୁରୀ ଶାଢ଼ୀ ଉପରେ ଫେମସ୍ ଅଛି, ଆଉ କ'ଣ କ'ଣ? ଚାଉଳ ବରା ଫେମସ୍, ହଁ, କାଲି ଚାଉଳ ବରା ବି ଆମେ ଦେଖିଛୁ, ଦେଖିଥିଲି ସେଟା। ଆଚ୍ଛା, ଠିକ୍ ଅଛି।
ଆଉ ଇଏ ରାୟବାବୁ, ରାୟବାବୁ ନମସ୍କାର ରାୟବାବୁ, ଆମେ ଭେଟିପାରିବା ତନୁବାବୁଙ୍କୁ ବର୍ତ୍ତମାନ? ନିଶ୍ଚିତ ବୁଝିବେ, ଟିକେ ଲାଇଭ ଚାଲିଛି, ଯଦି ଟିକେ ସମୟ ଦେବେ ଆମେ ତାଙ୍କଠୁ କିଛି ମତାମତ ନବୁ ବୋଲି ଭାବୁଛୁ। ଆଚ୍ଛା ଆଜ୍ଞା ଆଜ୍ଞା, ଯଦି ମିଟିଂ ସରିଯାଇଥିବ ଆମେ ଡିଷ୍ଟର୍ବ, ୱି ଡୋଣ୍ଟ ୱାଣ୍ଟ ଟୁ ଡିଷ୍ଟର୍ବ ହିମ୍। ୱାନ୍ ସେକେଣ୍ଡ। ହଁ ଆପଣ ଦେଖନ୍ତୁ ବିଜେପୁରର ପରିସ୍ଥିତି, ବିଜେପୁର ନିର୍ବାଚନର ପରିସ୍ଥିତି ଯାହା ଅଛି, ଆମେ ଯାହା ବି ଅନୁମାନ କରୁଛୁ, ବିଜେପୁରରେ ବିଜେଡ଼ି ଜିତିବ ହିଁ ଜିତିବ, ଏଇଟା ତ ସତ କଥା। ଏଠି ବିଜେପିର ସେମିତି କୌଣସି ପ୍ରକାର ମାନେ ଲୋକମତ ତାଙ୍କ ସପୋର୍ଟରେ ଥିଲାବେଳେ ଆମକୁ ଅନୁମାନ ଲାଗୁନାହିଁ, ବରଂ କଂଗ୍ରେସର କିଛି ଯେଉଁ ପ୍ରଣୟ ସାହୁ ଆସିଛନ୍ତି ସେ ଦ୍ୱିତୀୟ ନମ୍ବର ପୋଜିସନରେ ରହିପାରନ୍ତି ଆଉ ରହିବେ ବୋଲି ଆମକୁ ଲାଗୁଛି। ଆଉ ଲୋକମାନେ ଏଠି ବହୁତ ଖୁସି ଅଛନ୍ତି ବିଜେଡ଼ିର, ଯେହେତୁ ରୀତା ସାହୁ ବିଜେଡ଼ିରେ ଜଏନ୍ କଲେ ଆଉ ନବୀନ ପଟ୍ଟନାୟକଙ୍କର ପପୁଲାରିଟି ଏଠି ମାନେ ଆଶାଧିକ ଅଛି। ଆମେ ଯେଉଁ ଜାଗାରେ ଅଛୁ ସେ ଜାଗାର ଚାରିଆଡ଼ଟା ଦେଖିଦେଉଛି, ସୋ ଦ୍ୟାଟ୍ ଆପଣଙ୍କର ଟିକେ ଆଇଡ଼ିଆ ଆସିବ। ଆମେ ଟିକେ ଅପେକ୍ଷା କରୁଛୁ, ଯଦି ଅତନୁବାବୁ ଆମକୁ ଟାଇମ୍ ଦିଅନ୍ତି, ଦେବେଶ ଆଚାର୍ଯ୍ୟ ବି ଅଛନ୍ତି ବୋଲି ଆମେ ଜାଣିଲୁ, ତାଙ୍କୁ ଭେଟିଦେବା। ଅବଶ୍ୟ ତାଙ୍କର ସେଠି ମିଟିଂ ଚାଲିଛି, ଆମେ ତା ଭିତରକୁ ଯିବା ପାଇଁ ଉଚିତ ମନେ କରୁନାହୁଁ। ଭାଇ ଆପଣ ଚାରି ଦିନ ଭିତରେ କିଛିଟା ସମ୍ୟକ ଆଇଡ଼ିଆ ଦେବେ, ଆପଣ କେମିତି ପହଞ୍ଚିଲେ ଏଇ ଇଲେକ୍ସନ ବାବଦରେ, ଆପଣଙ୍କର ଅବଜରଭେସନ ବାବଦରେ, କେମିତି ଲାଗିଲା ଜାଗା, କେମିତି ଲାଗିଲା ଲୋକ, କେମିତି ଲାଗିଲା ପରିବେଶ? ପୂର୍ବରୁ ବହୁତ ଏନ୍ଏସି ଇଲେକ୍ସନ, ମ୍ୟୁନିସିପାଲିଟି ଇଲେକ୍ସନ ଠାରୁ ଆରମ୍ଭ କରି ପଞ୍ଚାୟତ ଇଲେକ୍ସନ ପର୍ଯ୍ୟନ୍ତ ବହୁତ ନିର୍ବାଚନରେ ଆମର ଯୋଗଦାନ ଅଛି। ନବୀନ ଆମକ ସରକାରରେ ଆମେ ବିଗତ ଆଜିକି 17 ବର୍ଷ ହେବ 2000 ମସିହାରୁ ଛାତ୍ର ରାଜନୀତିରୁ ଆରମ୍ଭ କରି ଯୁବ ରାଜନୀତି ପର୍ଯ୍ୟନ୍ତ ସବୁ ପ୍ରକାର ଇଏରେ କାମ କରିଛୁ। କିନ୍ତୁ ପ୍ରଥମ କରି ମୋର ଏଇଟା ବରଗଡ଼ରେ ପ୍ରଥମ କରି ଆସିଲି, ବରଗଡ଼ରେ ପ୍ରଥମ କରି ମୁଁ ଆସିଛି। ଏ ଜାଗା ଆପଣଙ୍କୁ କେମିତି ଲାଗୁଛି? ଭଲ ଲାଗୁଛି, ଲୋକଙ୍କ ସହିତ ମିଶିଲି, ଲୋକଙ୍କର ସରଳତା, ଲୋକଙ୍କର ବିଶ୍ୱାସ ଉପରେ ଆସ୍ଥା ପ୍ରକଟ ଅଛି ଏବଂ ନବୀନ ଆମଙ୍କ ପ୍ରତି ଲୋକଙ୍କର ଭଲ ପାଇବା ଅଛି। କାମ ଦାମ ଠାରୁ ଆରମ୍ଭ କରି ସବୁ ପ୍ରକାର ବରଗଡ଼ରେ ବହୁତ ଉନ୍ନତିମୂଳକ କାର୍ଯ୍ୟକ୍ରମ ହେଇଛି ବିଗତ ଦିନରେ, ଆଗାମୀ ଦିନରେ ମଧ୍ୟ ହେବ ରୀତା ସାହୁଙ୍କ ପ୍ରତିନିଧିତ୍ୱରେ। ଲୋକମାନଙ୍କର ବି ବିଶ୍ୱାସ ଅଛି ରୀତା ସାହୁ ଆଗାମୀ ଦିନରେ ବହୁତ ଭୋଟରେ ଜିତିବେ। ଏଇସବୁ ପ୍ରକାର ନେଇକି କାର୍ଯ୍ୟକ୍ରମକୁ ନେଇକି ଏ ଇଲେକ୍ସନରେ ନିର୍ବାଚନରେ ଆମେ ଉତ୍ତୀର୍ଣ୍ଣ ହେବୁ ବୋଲି ଆମର ବିଶ୍ୱାସ ଅଛି। ଆଉ ବରଗଡ଼ର ମାନେ ଯେଉଁ ବରପାଲିରେ ଆପଣ ରହୁଛନ୍ତି, ବରପାଲି ଏନ୍ଏସିର ଦାୟିତ୍ୱରେ ପ୍ରାୟ ଅଛନ୍ତି ବୋଧେ? ଆଜ୍ଞା ଆଜ୍ଞା। ତ ବରପାଲି ଏନ୍ଏସିରେ ଆପଣ ମାନେ କ'ଣ ସବୁଠାରୁ ଅଧିକା ଭଲ କ'ଣ ଲାଗିଲା ଆପଣଙ୍କୁ ବରପାଲି ଏନ୍ଏସିରେ? ଗୋଟେ ଭଲ ଲାଗୁଛି ଲୋକଙ୍କର ଯେଉଁ ସରଳତା, ସିମ୍ପ୍ଲିସିଟି, ଲୋକଙ୍କ ଭିତରେ ଯେଉଁ ଭାଇଚାରା, ଏସବୁ ଜିନିଷ, ସାହାଯ୍ୟ ସହଯୋଗ ମନୋବୃତ୍ତି, ଏଇସବୁ ଜିନିଷକୁ ଆମକୁ ଭଲ ଲାଗୁଛି। ଯେହେତୁ ଆମେ ଭୁବନେଶ୍ୱର କ୍ୟାପିଟାଲରୁ ଆସିଛୁ, କିନ୍ତୁ ଏଭଳିଆ ଲୋକଙ୍କ ସହିତ ମିଶିକି ବହୁତ ଆମକୁ ଭଲ ଲାଗୁଛି। ଧନ୍ୟବାଦ ଆଜ୍ଞା। ଆଉ ଆମେ ବର୍ତ୍ତମାନ ଭେଟିପାରିବା କି ଭାଇ? ଆଉ ଅଛନ୍ତି ନମସ୍କାର ଭାଇ, ନମସ୍କାର। ଛାତ୍ର ଜନତାର ଉପସଭାପତିଙ୍କୁ ଆମେ ଏଠି ପାଇଯାଇଛୁ। ଆଉ ଆପଣ ବରପାଲିରେ କେତେ ଦିନ ହେଲା ଆସିଲେଣି? ପ୍ରାୟ ଆମେ 4-5 ଦିନ ହେଲା ଆସି ପହଞ୍ଚିଲୁଣୁ। ଆପଣ ନବୀନ ପଟ୍ଟନାୟକ ଫ୍ୟାନ୍ କ୍ଲବ ବାବଦରେ କିଛି ଜାଣିଛନ୍ତି? ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ଯୋଉଭଳିଆ ବିକାଶ ଭଳିଆ କାର୍ଯ୍ୟ କରୁଛନ୍ତି, ବିକାଶମୂଳକ କାର୍ଯ୍ୟ, ଓଡ଼ିଶାରେ ଯୋଉ ଉନ୍ନତିମୂଳକ କାର୍ଯ୍ୟ କରୁଛନ୍ତି। ନାଇଁ, ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ୱି ଆର୍ ଫ୍ରମ୍ ନବୀନ ପଟ୍ଟନାୟକ ଫ୍ୟାନ୍ କ୍ଲବ, ଜାଣିଛନ୍ତି? ଆପଣ ସେଥିରେ ମେମ୍ବର ଅଛନ୍ତି ବା ସେଥିରେ କିଛି ପାର୍ଟିସିପେସନ କରୁ? ଆମେ ସେୟାର କରୁ, ସେ ମେସେଜ ଲାଇକ୍ କରୁ। ଆଚ୍ଛା ଆଚ୍ଛା, ସବୁ କମେଣ୍ଟ ବି ଦେଉ। ଆଜ୍ଞା, ଆପଣ 4 ଦିନ ହେଲା ଆସିଲେଣି? ନାଇଁ, 5 ଦିନ ହେଇଗଲାଣି। ଆଚ୍ଛା, କେମିତି ଆପଣଙ୍କ ମହଲ ଅଛି? ନା, ଏଠି ଯୋଉଭଳି ଭାବରେ ସୁବଳ ସାହୁ ଦେହାନ୍ତ ହେଇଯାଇଛି, ଦୁଃଖଦାୟକ ଘଟଣା ଆମ ପାଇଁ। ତାଙ୍କୁ ପ୍ରଥମେ ମୁଁ ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରୁଛି। ତାଙ୍କୁ ନବୀନ ବାବୁ ଯୋଉ ପ୍ରାର୍ଥୀ କରିଛନ୍ତି ବିଜୁ ଜନତା ଦଳର, ଯିଏ ପ୍ରାର୍ଥୀ ହେଇଛନ୍ତି, ଯେ ଆମ ରୀତା ସାହୁ ଲୋକପ୍ରିୟତା ଏତେ, ଯୋଉ ୱାର୍ଡରେ ଆମେ ପଶିଲା ବେଳକୁ ଯୋଉ ଶଙ୍ଖ ହୁଳହୁଳି ହରିବଲ ମାଧ୍ୟମରେ ତାଙ୍କୁ ଯୋଉ ସ୍ୱାଗତ କରୁଛନ୍ତି, ସେ କଥାକୁ ଆମେ ବର୍ଣ୍ଣନା କରିପାରୁନୁ। ଏତେ ଲୋକପ୍ରିୟତା ସୁବଳ ସାହୁଙ୍କର ଅଛି, ଆମେ କୋଉ ଆଉ ନିର୍ବାଚନ ମଣ୍ଡଳୀ ବହୁତ ବୁଲିଛୁ, ତାଙ୍କ ଭଳିଆ ଲୋକପ୍ରିୟତା ଆମେ କୋଉଠି ଆମେ ଦେଖିବାକୁ ପାଉନୁ। ଏତେ ଲୋକଙ୍କ ସହିତ ସେମାନେ ସେ ପୁରା ଓତପ୍ରୋତ ଭାବରେ ଜଡିତ ଥିଲେ। ଆପଣ ଆଶା କରୁଛନ୍ତି ଏଠି ବିଜେଡି ଡେଫିନେଟଲି ଜିତିବ? ବିଜେଡି ଜିତିବନି, ଜିତି ସାରିଲାଣି, ବିପୁଳ ସଂଖ୍ୟାରେ ଜିତିବ। ଆଉ ତୃତୀୟ ନମ୍ବର କିଏ କିଏ ରହିବେ? ଦ୍ୱିତୀୟ ନମ୍ବରରେ ତାଙ୍କର କମ୍ପିଟେସନ ରେସ୍ ଚାଲିଛି।
ଚାଲିଛି ତ 30,000 ଭୋଟ ଡିଫରେନ୍ସ ରହିବେ ବିଜେପି ହଉ କଂଗ୍ରେସ। ମୁଁ ଭାବୁଛି ବୋଧେ କଂଗ୍ରେସ ରହିପାରେ କିନ୍ତୁ କହିହଉନି, ବିଜେପି ଲଢେଇ ଚଲେଇଛି କଂଗ୍ରେସ ସହିତ, ତାଙ୍କ ଭିତରେ ଲଢେଇ ଚାଲିଛି। ବିଜେପି କଂଗ୍ରେସ ଭିତରେ କିଏ ସେକେଣ୍ଡ ପୋଜିସନ ରହିବ ସେମାନଙ୍କ ଭିତରେ ଲଢେଇ ଚାଲିଛି। କିନ୍ତୁ ଆପଣଙ୍କର ଅନୁମାନ କ'ଣ, ଏଠି ବିଜେପି ସେକେଣ୍ଡ ପୋଜିସନ ରହିବ ନା ଥାର୍ଡ ପୋଜିସନ ରହିବ? ଖାଲି ଫମ୍ପା ଆବାଜ ମାଠିଆ, ଯେମିତି ଫମ୍ପା ମାଠିଆର ଆବାଜ ବେଶୀ, ବିଜେପିଙ୍କର ଖାଲି ବାହାସ୍ଫୋଟ ଭାଷଣ, ମାର୍କେଟିଂ ସରକାର ସେମାନଙ୍କର, ସେ ସବୁବେଳେ ଖାଲି ଗପ ବହୁତ ମାରନ୍ତି। ଆପଣ ଦେଖିଥିବେ ବିଗତ ଇଲେକ୍ସନ ରାଜସ୍ଥାନ ଯୋଉ ଇଲେକ୍ସନ ହେଲା, ତାଙ୍କର ପୋଜିସନ କୋଉ ଭଳିଆ ହେଲା, ସେ ଖାଲି ଗପ ବେଶୀ କହନ୍ତି, କଥା ବେଶୀ, କାମ ତାଙ୍କର କମ୍। ଦେଖିବେ ସେଇଭଳିଆ ପୋଜିସନକୁ ଏଠି ତୃତୀୟ ପୋଜିସନ ରହିବେ ବୋଲି ଲୋକମାନେ ଜବାବ ଦେବେ, ସେଟା 24 ତାରିଖ ଠିକ ଆପଣ ଜାଣିପାରିବେ। ଆଜ୍ଞା, ବହୁତ ଧନ୍ୟବାଦ ଭାଇ ଆପଣଙ୍କର ମତାମତ ପାଇଁ। ନମସ୍କାର, ଆମେ ଆଉ ଜଣଙ୍କୁ ଭେଟିବାକୁ ଚାହୁଁଛୁ। ଆଜ୍ଞା, ଆପଣ ଟିକେ ପରିଚୟଟା କହିବେ? ବିଜନ ଦାସ। ଆପଣ ରହୁଛନ୍ତି ବରପାଲିରେ ନା ବାହାରେ? ବରପାଲିର ସ୍ଥାୟୀ ବାସିନ୍ଦା, ଲୋକାଲ, ପିଲାଦିନୁ ରହି ଆସିଛନ୍ତି। ଆପଣଙ୍କ ପ୍ରଫେସନ କଣ? ସାର୍, ମୋର ଆଡଭୋକେଟ ଆଉ ରାଜନୀତି। ରାଜନୀତି କରୁଛନ୍ତି, ବିଜୁ ଜନତା ଦଳରେ ଅଛନ୍ତି? କେତେ ଦିନରୁ ଅଛନ୍ତି? ମୋର 7-8 ବର୍ଷ ହେଇଗଲା। 7-8 ବର୍ଷ ହେଇଗଲା। ଆପଣ ବର୍ତ୍ତମାନ ମାହୋଲ କେମିତି ଲାଗୁଛି ବିଜୁ ଜନତା ଦଳର? ସବୁଆଡେ ତ ସାର୍ ବିଜେଡି, ମାହୋଲ କଣ, ସବୁ ଚାରିଆଡେ ଯାହା ମୁହଁ ରଖିବେ ନବୀନ ପଟ୍ଟନାୟକ ଶଙ୍ଖ ଚିହ୍ନ ରୀତା ସବୁ। ଆମେ ଦେଖିଛୁ ପପୁଲାରିଟି ରୁହେ ସବୁ ଜାଗାରେ, ପପୁଲାରିଟି ରୁହେ ବିଜୁ ନବୀନ ପଟ୍ଟନାୟକଙ୍କ ପପୁଲାରିଟି ଅନଡାଉଟଲି ସବୁଠାରୁ ବେଟର ଅଛି, କିନ୍ତୁ ଏଠି ଅନ୍ୟ ଯୋଉ ଦଳର ଲୋକ ଅଛନ୍ତି ତାଙ୍କ ପ୍ରତି ଟିକେ ଲୋକଙ୍କର ମନୋଭାବ ଭଲ ନାହିଁ। ଆଜ୍ଞା, ତାଙ୍କୁ ଲୋକ ଚାହୁଁନାହାନ୍ତି। କାହାକୁ ବେଶୀ କରି ଚାହୁଁନାହାନ୍ତି କହିପାରିବେ କିଏ ଲୋକ? ଆପଣ ସାର୍ ଦୁହି ପ୍ରାର୍ଥୀକୁ ଚାହୁଁନାହାନ୍ତି, କଂଗ୍ରେସ ବାଲା ହେଲା ଗାଇ ସିଲେଟର, ଆଉ ଏ ଯୋଉ ଏ ତାଙ୍କର 5 ବର୍ଷର ଶାସନ ଲୋକ ଦେଖିଛନ୍ତି। ଯେତେବେଳେ ଅଶୋକ ବାବୁ MLA ଥିଲେ ତାଙ୍କର 5 ବର୍ଷ ଶାସନ ଲୋକ ଦେଖିଛନ୍ତି। କଣ ଦେଖିଛନ୍ତି, କଣ ଟିକେ ଡିଟେଲ କହିପାରିବେ? ସେ ଯୋଉ କାର୍ଯ୍ୟରେ କାର୍ଯ୍ୟ କରିଛନ୍ତି ଲୋକେ ଅଶାନ୍ତି ହେଇଛନ୍ତି, ଯୋଉ ଗୁଣ୍ଡାରାଜ ଚାଲିଥିଲା ସେ ସବୁ ଲୋକେ ଦେଖିଛନ୍ତି। ସେଥିପାଇଁ ଲୋକେ ଗୁଣ୍ଡାରାଜ କୋଉ ଟାଇପର ଗୁଣ୍ଡାରାଜ ଚାଲିଥିଲା? ବରପାଲି ପୁରା ସାରା ବରପାଲି ଅତିଷ୍ଠ ପଡ଼ିଥିଲେ ତାଙ୍କ ଗୁଣ୍ଡାରାଜରେ। ଆଉ କଣ ମାନେ କଣ କୋଉ ଟାଇପର କରୁଥିଲେ ଲୋକେ? ମାରପିଟ କରୁଥିଲେ ସେ ଲୋକେ? ତ ବରପାଲି ଆସିପାରୁନଥିଲେ, ବରପାଲିରେ ଶାନ୍ତି ଚାଲିଛି, କାହିଁକି ଆସିପାରୁନ? ତାଙ୍କ ଦୌରାତ୍ମ୍ୟରୁ, ତାଙ୍କ ଯୋଉ କର୍ମୀ ମାନେ ଥିଲେ ତାଙ୍କ ଦୌରାତ୍ମ୍ୟରୁ। ଆଚ୍ଛା ଆଚ୍ଛା ଆଚ୍ଛା, ସେଇ ଗୋଟାକ ଜିନିଷ ତାଙ୍କୁ ବେଶୀ ବର୍ତ୍ତମାନ ମାନେ ଲୋକ ଘୃଣା କରି ବସୁଛନ୍ତି ବା ପ୍ରତ୍ୟାଖ୍ୟାନ କରି ବସିଲେଣି? ଆଚ୍ଛା ଆଚ୍ଛା, ଆଉ ଆଜ୍ଞା ନମସ୍କାର, ଆପଣ ବି କଣ ବରପାଲିର? ବରପାଲି 10 ନମ୍ବର ୱାର୍ଡ। 10 ନମ୍ବର ୱାର୍ଡ କଣ ଅଛନ୍ତି ପୋଜିସନ କିଛି ଅଛି ଆପଣଙ୍କର ନା? ଆଜ୍ଞା, ମୁଁ ଭାରତୀୟ ଜନତା ପାର୍ଟିର ଜେନେରାଲ ସେକ୍ରେଟାରୀ ଥିଲି ଟାଉନର ବରପାଲି। ଆଚ୍ଛା ଆଚ୍ଛା, ଆପଣଙ୍କ ନାଁଟା? କୁଶଭାନୁ ସାହୁ। କୁଶଭାନୁ ସାହୁ, ଆପଣ ଭାରତୀୟ ଜନତା ପାର୍ଟିରେ ଥିଲେ, କାହିଁକି ଛାଡ଼ିଲେ? ଆଜ୍ଞା, ସେଠି ନିୟମ କାନୁନ କୌଣସି ପ୍ରକାର କୌଣସି ମତେ ଭଲ ନାଇଁ ଲାଗ୍ଲା, ବୁଝିଲାକିନି, ଆଉ ସେଠି ଅଣଦେଖା କରୁଛନ୍, ଆଉ ନା ହେଲା ଲୋକଙ୍କୁ ତାମାନେ ମାନେ କ୍ୟାଣ୍ଡିଡେଟ୍ ଦେଇଦେବା ଦ୍ୱାରା। ଆଚ୍ଛା, ଏଇ ଯୋଉ କ୍ୟାଣ୍ଡିଡେଟ୍ କୁ ଦେଇଛନ୍ତି ତା ବାବଦରେ ଆପଣ କିଛି କହିବେ? ଏଇ ଯୋଉ କ୍ୟାଣ୍ଡିଡେଟ୍ କୁ ଆମେ ଦେଇଛନ୍ତି ତାଙ୍କ ବାବଦରେ ଟିକେ କହୁନ୍ତୁ। ସେ କ୍ୟାଣ୍ଡିଡେଟ୍ ହଉଛନ୍ ଯେନ୍ ତାମାନେ ଆମର ମେଣ୍ଟ ଥିଲା ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳ ମେଣ୍ଟ ଟାଇମ୍ରେ 4 ବର୍ଷ ଶାସନ କାଳରେ ସେ ଯେତିକି କହିଛନ୍ତି, ଏଇ ବର୍ଷ ଏଇ ଉପନିର୍ବାଚନରେ ଲୋକେ ତାକୁ ଉଚିତ ଜବାବ ଦେବେ। ଆଉ ଯେତିକି କାମ କରିଛନ୍ ସେ, ହତ୍ୟା, ମିଥ୍ୟା, ଚୋରି, ଡକାୟତ, ଗୁଣ୍ଡାରାଜ, ଲୁଟତରାଜ, ବହୁତ କିଛି ହେଇଛି ଆଜ୍ଞା। ଲୋକେ ଆମର ବିଜେପୁର ନିର୍ବାଚନ ମଣ୍ଡଳୀ ବାଟେ ଅତିଷ୍ଠ ହେଇ ପଡ଼ିଥିଲେ। ନାଇଁ, ଆପଣଙ୍କୁ ମୁଁ ଗୋଟେ କଥା କହିଲି, ଆପଣ ଭାରତୀୟ ଜନତା ପାର୍ଟିରେ କେତେ ଦିନ ହେଲା ଥିଲେ? ଆଜ୍ଞା, ମୁଁ 97 ଥିଲି। 97 ଥିଲେ ମାନେ ଅତିଷ୍ଠ ହେଇକି ଆପଣ ଛାଡ଼ିଦେଲେ? ହଁ, ଅତିଷ୍ଠ ହେଇକି ଆମେ ସହି ନାଇଁ ପାରିଲୁ ଆଜ୍ଞା। ଆଉ ଶେଷକୁ ଆପଣଙ୍କୁ ଏଇ ଯୋଉ କ୍ୟାଣ୍ଡିଡେଟ୍ ଦେଇଛନ୍ତି ଆପଣଙ୍କୁ ଯୋଉ ଉପରୁ କଲେ, ତାଙ୍କ ପ୍ରତି ଲୋକଙ୍କର ମନୋଭାବ କେମିତି ଅଛି? ବହୁତ ଅଛି ମନୋଭାବ, ତାଙ୍କୁ ଲୋକେ ଚାହୁଁଛନ୍ତି ଆମର ରୀତା ସାହୁ। ହଁ, ଆଉ ଯୋଉ ଅପୋଜିଟ୍ ପାର୍ଟି ଆପଣଙ୍କର ଯୋଉ ପାର୍ଟି ଥିଲା ତାଙ୍କର କ୍ୟାଣ୍ଡିଡେଟ୍ଙ୍କର କେମିତି ଅଛି? ଆମର ଇଏ ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍ ଭଲ ନାହିଁ। କିଏ ଅଛନ୍ତି କହିବେ ତାଙ୍କ ନାଁଟା? ଅଶୋକ ପାଣିଗ୍ରାହୀ ଅଛନ୍ତି। ଆଚ୍ଛା, ଅଶୋକ ପାଣିଗ୍ରାହୀ ଲୋକ କାହିଁ ପସନ୍ଦ କରୁନାହାନ୍ତି? ତାଙ୍କର କୌଣସି ପ୍ରକାର କାମ ଠିକ୍ ନାହିଁ, ବୁଝିଲେ କି? ଆଉ ଲୋକେ ତାଙ୍କୁ ମାନେ ଭୋଟ ଦେଇଥିଲେ ଜିତେଇବା ଲାଗି, ତାଙ୍କ ଶାସନରେ ଆସିଗଲା ବେଳେ ସେ ଯେମିତି କଲେ ଯେ ଲୋକ ଅତିଷ୍ଠ ହେଇପଡ଼ିଲେ। ଆଚ୍ଛା ଆଚ୍ଛା, ଆମର ଆଉ ଜଣେ ଭାଇ ଆସିଛନ୍ତି, ଆମର ବିଜୁ ଜନତା ଦଳର ବରିଷ୍ଠ ନେତା ଅଜୟ ନାୟକ, ଆମେ ତାଙ୍କୁ ଟିକେ ଭେଟିବା। ଆଜ୍ଞା ନମସ୍କାର। ନମସ୍କାର, ଆପଣ ବରପାଲି କେତେ ଦିନ ହେଲା ଆସିଲେଣି? ଆପଣ କେମିତି ଆପଣଙ୍କର ମାନେ ଅବଜର୍ଭେସନ ର କଣ କିଛି କହିବେ? ଅବଜର୍ଭେସନ ହଉଛି ଏଠି 11 ୱାର୍ଡ, 15,000 ଅଧିକ ଭୋଟ, 180 ନୂଆ ଭୋଟର ଲିଷ୍ଟ ର ଏଡ୍ ହେଇଛୁ। ଆଚ୍ଛା, ପ୍ରତି ୱାର୍ଡ ଆମେ ବୁଲିଛୁ, ପ୍ରତି ୱାର୍ଡ ର ଗ୍ରୁପ ସିଟିଂ ମଧ୍ୟ କରିଛୁ, ଏବଂ ପ୍ରତି ୱାର୍ଡ ରେ ଆମର
ଭୋଟ କେତେ ଅଛି ଆଉ କେତେ ସନ୍ଦେହ ଭିତରେ ଅଛି ସେଗୁଡ଼ାକ ମଧ୍ୟ ବୁଲିକି ଆମେ ଲିଷ୍ଟ କରିଚାଲିଛୁ। ଆଚ୍ଛା, ତ ଆପଣ ପୁରା ଦୃଢ଼ ଆଶା ରଖିଛନ୍ତି ଏଠି ବିଜୁ ଜନତା ଦଳ ବହୁ ମାତ୍ରାରେ ଜିତିବ? ନିଶ୍ଚିନ୍ତ ଭାବେ। ଆଉ ସେକେଣ୍ଡ ଆଉ ଥାର୍ଡ କିଏ ହବ ବୋଲି ଆପଣଙ୍କର ଅବଜରଭେସନ କହୁଛି? ସେକେଣ୍ଡ ତ ବରପାଲିର ଯାହା ମୋର ସର୍ଭେ କହୁଛି ସେକେଣ୍ଡ କଂଗ୍ରେସ ହବ। କଂଗ୍ରେସ ହବ। ଆଚ୍ଛା, ଥାର୍ଡ ନମ୍ବର ଯିଏ ହେବ ବୋଲି ଆପଣ କହୁଛନ୍ତି, ତାଙ୍କୁ କାହିଁକି ଲୋକ ଏତେ ପ୍ରତ୍ୟାଖ୍ୟାନ କରୁଛନ୍ତି? ଆପଣଙ୍କର ଅବଜରଭେସନ କାହିଁକି କ'ଣ, କେଉଁଥିପାଇଁ ଲୋକ ତାଙ୍କୁ ଏତେ ଜାଣିଛନ୍ତି? କିଛି ଦିନ ପୂର୍ବରୁ ଯେତେବେଳେ ପାର୍ଲାମେଣ୍ଟ ନିର୍ବାଚନ ହେଲା, ସେତେବେଳେ ପ୍ରଧାନମନ୍ତ୍ରୀ ମୋଦି କେତେ ଗୁଡ଼ିଏ କଥା କହିଥିଲେ, ତା ଭିତରୁ ମୁଖ୍ୟ କଥାଟି ହେଲା ବାହାରେ ଥିବା କଳା ଟଙ୍କା, ବିଦେଶରେ ଥିବା କଳା ଟଙ୍କାକୁ ପ୍ରତି ନାଗରିକ ବ୍ୟାଙ୍କ ଆକାଉଣ୍ଟରେ 15 ଲକ୍ଷ କରିକି ଜମା ଦେବେ, ଏବଂ ଦୁଃଖର କଥା ଯେତେ ପୁରୁଣା ଟଙ୍କା ତାକୁ ବଦଳାଇବା ଲକ୍ଷ୍ୟରେ ଯୋଉ ନେଇକି ବ୍ୟାଙ୍କରେ ଜମା କରିବା ପାଇଁ କହିଲେ, ଏବେ ସିଏ ଟଙ୍କାକୁ ବାହାର କରିବା କଷ୍ଟ ହେଇଯାଉଛି। ଆପଣମାନେ ଜାଣିଛନ୍ତି ଇଏ ଯେତେବେଳେ ହେଲା ଯୋଉ ଟଙ୍କା, ସେତେବେଳେ ବହୁତ ଲୋକ ତାଙ୍କ ଝିଅ ବାହାର କରିପାରିଲେନି, ସୁସାଇଡ୍ ମଧ୍ୟ କରିଦେଲେ। ତେଣୁ ଏସବୁ ଦ୍ୱାରା GST ଫଳରେ ଆମେ ଲାଭବାନ ହେଇନାହାନ୍ତି। ସବୁଠାରୁ ବଡ କଥା ହେଉଛି ବରପାଲରେ ମହାନଦୀ ପାଣି, ଯୋଉ ପାଣି ଆମର ହେଉଛି ଅଞ୍ଚଳର ଜୀବନରେଖା। ଏ ଅଞ୍ଚଳ ହେଉଛି କୃଷି ପ୍ରଧାନ ଅଞ୍ଚଳ, ଏଠି ବହୁ ଲୋକ କୃଷି ଉପରେ ନିର୍ଭର କରି ବଞ୍ଚିଥାନ୍ତି। ଏବେ ଆପଣ ଯୁଆଡ଼କୁ ନେବେ କେବଳ ନେଳିଆ ଦେଖିବେ, ଚାରିଆଡ଼େ ଧାନ ଚାଷ ହେଉଛି। ଦୁଃଖର କଥା ହେଉଛି ପାଣି ନାହିଁ, ପାଣି ନାହିଁ, ଯେଉଁଥିପାଇଁ ବାଧ୍ୟ ହୋଇକି ରମଣ ସିଂ ଯେତେବେଳେ ଖବର ପାଇଲେ ଯେ ମୁଁ ଗଲେ ଏଠି ବିପଦ ଅଛି, ତେଣୁ ଷ୍ଟାର କ୍ୟାମ୍ପେନରୁ BJP ତାଙ୍କ ନାମ ମଧ୍ୟ କାଟିଥିଲା। ତେଣୁ ଏସବୁ ସମସ୍ୟାକୁ ନେଇକି ଆମେ ଲୋକଙ୍କ ପାଖରେ ପହଞ୍ଚୁଛୁ, ଏବଂ ସବୁଠାରୁ ବଡ କଥା ହେଉଛି ଲୋକମାନଙ୍କର ପ୍ରବଳ ରେସ୍ପନ୍ସିବିଲିଟି ଅଛି, ଏବଂ ଇଏ ଅଛି, ରେସ୍ପନ୍ସ ଅଛି ଯେ ସମସ୍ତେ ଡାକୁଛନ୍ତି। ଏବଂ କେମିତି ଏ ନିର୍ବାଚନ ମୁଁ ଆଶା କରୁଛି 15,000 ଆମେ ଅତି କମ୍ରେ 8,000-9,000 ଭୋଟ ମଧ୍ୟ ବରପାଲିରୁ ଆମେ ପାଇବୁ। ଧନ୍ୟବାଦ। ଆପଣ ଦେଖୁଥିଲେ ଆମର ବରିଷ୍ଠ ନେତା ଅଜୟ ନାୟକ ବାବୁଙ୍କୁ ଭଦ୍ରକରୁ, ଆଉ ସେ ଆମକୁ ଡିଟେଲ ଏଠି ବୁଝେଇଲେ। ଏହା ଛଡ଼ା ଆମର ଏଠି ଆପଣଙ୍କୁ ବହୁତ ଧନ୍ୟବାଦ ସାର୍, ଆପଣଙ୍କର ଏଇଟା ଯେଉଁ ପ୍ରୋଗ୍ରାମ ଆମେ ନେଲୁ ଏଇଟା ଲାଇଭ ଦେଖୁଥିଲେ ଲୋକ। ଆମର ଗୋଟେ ନେଟୱାର୍କ ଅଛି, ଆପଣ ଭାବୁଛି ଆପଣ ଜାଣିଥିବେ, ନବୀନ ପଟ୍ଟନାୟକ ଫ୍ୟାନ୍ କ୍ଲବ, ଯେଉଁଟାକି ଓଡ଼ିଶାର ସବୁଠାରୁ ବଡ଼ ନେଟୱାର୍କ, ଗୋଟେ ପପୁଲାର ନେଟୱାର୍କ, ଗୋଟେ ଆଉ ସବୁଠାରୁ ଆକ୍ଟିଭ ନେଟୱାର୍କ ଗୋଟେ। ଆଉ ପ୍ରାୟ ଓଡ଼ିଶାର ଯେତିକି 5,000 ପଞ୍ଚାୟତ ଅଛି, ସବୁ ପଞ୍ଚାୟତରେ ଆମର ସଭ୍ୟ ଅଛନ୍ତି, ଆଉ ସେ ନେଟୱାର୍କକୁ ଆପଣଙ୍କୁ ସ୍ୱାଗତ। ଆଉ ଆମର ଆପଣ ଦେଖିଲେ ଆମେ ପଚାରି ବୁଝିବା ଆଉ କେତେ ଜଣଙ୍କୁ, ଆପଣଙ୍କର ନାଁଟା ଟିକେ ସାର୍ କହିବେ? ବାଳକୃଷ୍ଣ ପୂଜାରୀ। ବାଳକୃଷ୍ଣ, ଆପଣ ଏଇ ବରପାଲିର ଲୋକ? ଲୋକାଲ ବାସୀ। ଆଚ୍ଛା ଆଚ୍ଛା। ଅଶୋକ ପାଣିଗ୍ରହ ଯୋଉଟା BJDର BJPର ନେତା ଅଛନ୍ତି, ସେ ମୋର କ୍ଲାସମେଟ୍, ସେଥିରେ ଆମେ ପଢୁଥିଲୁ। ଆଉ କିଏ କିଏ ଅଶୋକ ପାଣିଗ୍ରହୀ? ସେ ଯେତେବେଳେ ଷ୍ଟୁଡେଣ୍ଟ ଷ୍ଟ୍ରାଇକ୍ ଥିଲା 1981ରେ, ସେ ପ୍ରେସିଡେଣ୍ଟ ଥିଲେ, ମୁଁ ଭାଇସ୍ ପ୍ରେସିଡେଣ୍ଟ ଥିଲି। କୋଉଠି? ବରପାଲି କଲେଜରେ। ଆଚ୍ଛା, ଆପଣ ତାଙ୍କର, ଆପଣ ବିଜୁ ଜନତା ଦଳର ମୂଳରୁ ଅଛନ୍ତି? ନାଇଁ ନାଇଁ, ଆମେ BJPରେ ଥିଲୁ, ଏବେ ଜଏନ୍ କଲୁ। ତା ମାନେ 30 ଜଣ ଯୋଉ ଜଏନ୍ କଲୁ ଯାଇକିରି ନବୀନ ନିବାସରେ, ସେ ଭିତରେ ଆପଣଙ୍କର ଏଠି ଥିଲେ ନଗର ସଭାପତି କିଏ ଥିଲେ? ଅଜିତ ଦାସ। ସେ ଅଛନ୍ତି କି ଏଠି ପାଖରେ? ଅଛନ୍ତି, ପାଖରେ ଆସିନାହାନ୍ତି ବୋଧେ। ଆଚ୍ଛା ଆଚ୍ଛା। ଆପଣ ଯୋଉ ବର୍ତ୍ତମାନ ଯୋଉ କହିଲେ ଆପଣ BJPରେ ଥିଲେ, BJDକୁ ପଳେଇ ଆସିଲେ, ଆପଣ ଅତିଷ୍ଠ ହେଇକି ପଳେଇ ଆସିଲେ ନା ନାଇଁ? କାହିଁକି ଅତିଷ୍ଠ ହେଲେ, କୋଉଥିପାଇଁ ଆପଣଙ୍କର ଭାବୁଛନ୍ତି ଯେ? ମୁଁ ଦେଖୁଛି ଯୁଆଡ଼େ ଗଲେ ବି ଲୋକ BJPରୁ BJDକୁ ପଳେଇ ଆସୁଛନ୍ତି, କଣ କାରଣ କଣ ଅଛି? ଆକ୍ଚୁଆଲ BJPର ଯୋଉ ନୀତି ଅଛି, ମାନେ କୌଣସି କର୍ମୀକୁ ସେମାନେ ଆଉ ନଜର କରୁନାହାନ୍ତି, ମାନେ ଗୋଟେ ବଡ଼ କ୍ୟାଣ୍ଡିଡେଟ୍ ଆମେ ପାଇଯାଇଛୁ, ଆମେ ସେଇ କ୍ୟାଣ୍ଡିଡେଟ୍କୁ ନେଇକି ଆମେ ଜିତିଯିବୁ। ଆଉ ସେଥିପାଇଁ କୌଣସି ୱାର୍କର କମିଟି ସଭ୍ୟ ଆଗରୁ ଥିଲୁ, ଯାହା କମିଟି ମେମ୍ବର ଥିଲୁ, ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ, ସମସ୍ତେ କୌଣସି ଲୋକଙ୍କୁ ଆଉ ତାମାନେ BJP ପାର୍ଟି ଆଉ ତାମାନେ କି ଇମ୍ପୋର୍ଟାନ୍ସ ଦେଲାନି। ସେ ଅଶୋକ ସେତିକି କାମ ନା ଅନ୍ୟ କେଉଁଥିପାଇଁ? ଆପଣ ନାଇଁ, ଅନ୍ୟ କାମ ନାହିଁ ଆମକୁ, ଯଦି ୱାର୍କର ମାନଙ୍କୁ ସେ ଯଦି କୌଣସି ବାଇପାସ୍ କରିକି ସବୁ ଯଦି ସେ ଅଶୋକ ପାଣିଗ୍ରହ ଇମ୍ପୋର୍ଟାଣ୍ଟ ମେନ୍ ଦେଲା। ଅଶୋକ ପାଣିଗ୍ରହଙ୍କର ରେପୁଟେସନ୍ ତ ଏତେ ଭଲ ନାହିଁ ବୋଲି ଆମେ ଶୁଣିବାକୁ ପାଉଛୁ। ଅଛି, ସେମିତି ରେକର୍ଡ ଖରାପ ଅଛି ଆଗରୁ। କଣ ରେକର୍ଡ ଖରାପ ଅଛି? ଅଛି, ଆମ ଏଇଠି ଗୋଟେ ଯୋଉ କହୁଛନ୍ତି କେତେ ଗୁଣ୍ଡା ଗୋଷ୍ଠୀକୁ ଧରିକରି ସେ ସବୁଦିନ ସେ କାମ କରୁଥିଲେ ବୋଲିକରି କୁହା ହେଉଛି, ଆଉ ଲୋକ ଦେଖିଛନ୍ତି ବି, ସେଥିପାଇଁ ତାଙ୍କର ତା ମାନେ କି ନାହିଁ ମାଇନସ୍ ପଏଣ୍ଟ ସବୁବେଳେ ହେବ। ଆଉ ଆମର ମିଶନ ହେଉଛି ଯେ ବର୍ତ୍ତମାନ ଆମେ ଯେମିତି ହେଲେ ବି BJPକୁ 3 ନମ୍ବରକୁ ଆଣିବାକୁ ଅଛି। ଯେମିତି ହେଲେ ବି ଆପଣ ଆଣିବେ ନା ଲୋକ ଆଣିବେ? ଲୋକ ଆଣିବେ, ଆମେ ସମସ୍ତେ ଲାଗିବୁ, ଯାହା ଆମେ ଆସିକରି ଜଏନ୍ କରିବୁ। ଆପଣ କ'ଣ ବୁଝେଇବେ ଲୋକଙ୍କୁ, କାହିଁକି ତାକୁ ପ୍ରତ୍ୟାଖ୍ୟାନ କରିବେ ବୋଲି ବୁଝେଇବେ? ଯେ ଅଧା ଲୋକ ଯେଉଁମାନେ ବୁଝୁଛନ୍ତି ତ ବୁଝୁଛନ୍ତି, ଯେଉଁମାନେ ବୁଝିନାହାନ୍ତି ତାଙ୍କୁ ଆପଣ କେମିତି ବୁଝେଇବେ?
ବୁଝେଇବୁ ମାନେ ଆମେ ନବୀନ ପଟ୍ଟନାୟକର ସବୁ ସବୁ ସାଇଡ଼୍ରେ ତାମାନେ କି ନାହିଁ ଉନ୍ନତି ଟାଇପ୍ର କାମ ଚାଲିଛି, ସେଗୁଡ଼ାକ ତାମାନେ ଲୋକଙ୍କ ନଜରରେ ଆମେ ପକେଇବୁ ସବୁ ଯାହା ଯାହା କାମ ହେଉଛି। ହଉ ଧନ୍ୟବାଦ। ଇଏ ଥିଲେ ଆମର ବରପାଲିର ଜଣେ ବିଜେଡି କର୍ମୀ। ଆଉ ଆମର ଆପଣଙ୍କ ନାଁଟା ସାର୍? ଭାଇ ରାଜସୁନା। ରାଜସୁନା, ଆପଣ ବରପାଲିର ଲୋକ? ବରପାଲି। ଆଚ୍ଛା ଆଚ୍ଛା, ଆପଣ ବରପାଲିର କେତେ ଦିନରୁ ରାଜନୀତି ସହିତ ସଂଶ୍ଲିଷ୍ଟ ଅଛନ୍ତି? 24 ବର୍ଷ ହେଲାଣି। ଆପଣଙ୍କୁ ବୟସ କେତେ? ମୋର ବୟସ 39। 39 ବର୍ଷ ହେଲାଣି। ୟୁ ଆର୍ ଲୁକିଂ କ୍ୱାଇଟ୍ ୟଙ୍ଗ୍। ହଁ, ଆଉ କେମିତି ମାହୋଲ ଅଛି ଏଠି? ମାହୋଲ ଏଠି ବିଜେଡ଼ିର ମାହୋଲ ଅଛି। ଆଚ୍ଛା ଆଚ୍ଛା ଆଚ୍ଛା, ବିଜେଡ଼ିର ମାହୋଲ ଅଛି ଏଠି, ମାନେ ବିଜେଡ଼ି ଜିତିବ ବୋଲି ଆପଣ ଜାଣୁ? ଆରୁ ହାରିବ କିଏ? ହାରିବ କଂଗ୍ରେସ, ବିଜେପି। ମିଜରେବୁଲ କିଏ ହାରିବ? ମିଜରେବୁଲ ମାନେ ଅତି ଶୋଚନୀୟ ଭାବରେ କିଏ ହାରିବ? କଂଗ୍ରେସ ହାରିବ। କଂଗ୍ରେସ ହାରିବ, ଆପଣ ଭାବୁଛନ୍ତି କଂଗ୍ରେସ ହାରିବ ବୋଲି? ନା। ଆଚ୍ଛା, ଆଉ ବିଜେପି? ବିଜେପି ବିଲନ୍ଦ କଂଗ୍ରେସ ସଙ୍ଗେ ପକାପକି ହେବ, ବାକି ବହୁତ ଅଧିକା ଭୋଟରେ ବିଜେଡ଼ି ଲିଡ଼ କରିବ। ବିଜେଡ଼ି ଲିଡ଼ କରିବ। ଆଚ୍ଛା, ନମସ୍କାର, ଧନ୍ୟବାଦ। ଆମେ ବର୍ତ୍ତମାନ ଏଇଠି ଜାଗାକୁ ସମ୍ବାଦ ସଂଗ୍ରହ କରିବା ପାଇଁ ଜଣେ ଆମର ବରପାଲି ନ୍ୟୁଜ୍ ବାଲା ଜଣେ ଆସିଛନ୍ତି, ଆମେ ତାଙ୍କୁ ଖୋଜୁଛୁ। ଯଦି ଭେଟ ହେଇଯିବ ଆମେ ତାଙ୍କୁ ଟିକେ ଦେଖେଇବୁ। ସେ ଜଣେ ବରପାଲି ନ୍ୟୁଜ୍ କରିକି ଏରିଆରେ ବହୁତ ଫେମସ୍ ଅଛନ୍ତି। ତାଙ୍କର ନ୍ୟୁଜ୍ ପ୍ରାୟ ଇଣ୍ଟରନେଟ୍, ୟୁଟ୍ୟୁବ୍ ସବୁଆଡ଼େ ଚାଲୁଛି। ଆଚ୍ଛା ଚାଲୁଛି, ଆମେ ତାଙ୍କୁ ଟିକେ ବର୍ତ୍ତମାନ ଖୋଜୁଛୁ। ସେ ବର୍ତ୍ତମାନ କେଉଁଠି ଅଛନ୍ତି? ଆଜ୍ଞା ନମସ୍କାର। ଆପଣଙ୍କୁ ଆମେ ଖୋଜୁଥିଲୁ ବର୍ତ୍ତମାନ। ଆଉ ହେଉଛନ୍ତି ଆମର ଅଭୟ ପଟ୍ଟନାୟକ ବାବୁ, ଯାହାଙ୍କର କି ବରପାଲି ନ୍ୟୁଜ୍ ନାଁରେ ଗୋଟେ ନ୍ୟୁଜ୍ ଚାଲୁଛି। ଆପଣମାନେ ଦେଖୁଥିବେ ଆମର ନବୀନ ପଟ୍ଟନାୟକ ଫ୍ୟାନ୍ କ୍ଲବ୍ରେ ଆମେ ତାକୁ ବେଳେବେଳେ ସେୟାର କରୁ। ତାଙ୍କର ଅଭିଜ୍ଞତା ବହୁତ ଅଛି ଏଇ ବରପାଲି ବ୍ଲକ୍ ଉପରେ। ଆପଣଙ୍କର କ'ଣ ଥଟ୍ସ ଆଉ ଅବଜରଭେସନ୍ ଅଛି ବରପାଲି ଉପରେ ଟିକେ କହିବେ? ହଁ, ଆମେ ତ ବିଭିନ୍ନ ଜାଗାରେ ଆମେ ବୁଲୁଛୁଁ ଫିଲ୍ଡରେ, ଆର୍ ଗାଁ ଗହଲି ବି ଯାଉଛୁଁ। ସବୁ ଜାଗାରେ ଯାହା ଦେଖବାକେ ପାଉଛୁଁ ଯେ ହାବା ତ ଶଙ୍ଖର ଅଛେ, କିନ୍ତୁ ବିଜେପି ପକ୍ଷ ତରଫରୁ ବହୁତ ଆରୋପ ପ୍ରତ୍ୟାରୋପ ଚାଲିଛେ, ସେଟା ବି କାମ ନାଇଁ ଦିଏ ଯାହା ଲାଗୁଛେ। ଆମର ଅଞ୍ଚଳର ପୁରୁଖା ନେତାମାନେ ଯେନ୍ମାନେ 50 ବରଷ ହେଲା, 60 ବରଷ ହେଲା ରାଜନୀତି କରି ଆସୁଛନ୍, ସେମାନଙ୍କର ମତରେ 1 ନମ୍ବରରେ ବିଜେଡ଼ି ରହିବା, 2 ନମ୍ବରରେ କଂଗ୍ରେସ ରହିବା, ଅର୍ 3 ନମ୍ବରରେ ବିଜେପି ରହିବା। ବିଜେପି ରହିବା। ଆଜ୍ଞା, ଆପଣଙ୍କର ତ ଏରିଆ ଆମେ ବୁଲିଲୁ, ଆପଣଙ୍କ ସାଙ୍ଗରେ ଆମେ ଆହୁରି ଯୋଗାଯୋଗ କରିବୁ, ଆପଣଙ୍କର ସାହାଯ୍ୟ ବି ନେବା ପାଇଁ ଚେଷ୍ଟା କରିବୁ ଆପଣଙ୍କୁ ଆଶା କରୁଛୁ। ଆପଣଙ୍କର ବରପାଲି ବହୁତ ଗୁଡ଼ାଏ ପୁରୁଣା ଐତିହ୍ୟ ସମ୍ପନ୍ନ ଜାଗା। ଏଠି ଗଙ୍ଗାଧର ମେହେର ଥିଲେ, ଗଙ୍ଗାଧର ମେହେର ଯିଏକି ବିଶ୍ୱବିଖ୍ୟାତ କବି, ଆମର ଓଡ଼ିଆର ମାନେ ଗୋଟେ ଗର୍ବର ବିଷୟ। ତାଙ୍କର ଜାଗା ବାସସ୍ଥାନ ବି ଆମେ ଦେଖିବାକୁ ଯିବା। ଆଉ ଏଠି କଣ ଚାଉଳ ବରା ଆମେ କାଲି ଦେଖିଥିଲୁ, ସମ୍ବଲପୁରୀ ଶାଢ଼ୀ ବି ଦେଖିବାକୁ ଯିବା। ଆଉ ଏଠି ଗାଁ ମାନଙ୍କୁ ଯିବା, ଲୋକଙ୍କର ସରଳତା ଦେଖିବା। ହଁ, ଆଉ ଏଠି ବ୍ୟବସାୟୀ ମାନଙ୍କ ପାଖକୁ ଯିବା, ତାଙ୍କର ବାଣିଜ୍ୟ ବି ମଧ୍ୟ ଦେଖିବା। ଏଠି ବରପାଲିର ମାର୍କେଟ ଡେଲି ବସେ ନା ନାଇଁ? ସୋମବାର ଦିନ ମାର୍କେଟ ବସେ, ଡେଲି ମାର୍କେଟ ଅଲଗା ବସେ। ଡେଲି ମାର୍କେଟ ଆମେ ସୋମବାର ଦିନ ମାର୍କେଟ ବୁଲିବା। ଆଉ ଆଜି କଲା ଶନିବାର, ଆଜି ଶନିବାର, ରବିବାର ପରେ ସୋମବାର, ସୋମବାର ପରେ ବରପାଲିର ମାର୍କେଟ ଦେଖିବା। ଏଠି ଆପଣଙ୍କର ହସ୍ପିଟାଲକୁ ବି ଦେଖିବା, ଆପଣଙ୍କର ଏଠି ଏନ୍ଏସି ଅଫିସକୁ ବି ଯିବା। ଆମ ତରଫରେ ଯୋଉ ହେଲ୍ପ ହେଇପାରିବା ମୁଁ କରିବି। ହଁ ହଁ, ବହୁତ ବହୁତ ଧନ୍ୟବାଦ। ଆଚ୍ଛା, ବର୍ତ୍ତମାନ ଆମେ ଭିତରେ ମିଟିଂ ତଥାପି ଚାଲିଛି, ହଁ ଭିତରେ ମିଟିଂ ଚାଲିଛି, ତ ସେଥିପାଇଁ ଆମେ ତାଙ୍କ ପାଖକୁ ଯାଇପାରୁନୁ। ଆଉ ଏଠି ଆମର ଆଉ ଜଣେ ଭାଇ ଅଛନ୍ତି, ସେ ପୂର୍ବରୁ ମନା କରୁଥିଲେ କିଛି କହିବା ପାଇଁ, ଆପଣଙ୍କୁ ଆମେ ଭେଟିଥିଲୁ, ତଥାପି ଆମେ ତାଙ୍କୁ ଚେଷ୍ଟା କରିବା ତାଙ୍କଠୁ କିଛି ଖବର ଜାଣିବାକୁ ଚେଷ୍ଟା କରିବା। ଆପଣ ମୋତେ କହିଲେ କି ଦାୟିତ୍ୱରେ, ମୁଁ କୌଣସି ଦାୟିତ୍ୱ ନାହିଁ, ମୋ ମାଉସୀ ଘର ବରପାଲି, ମୁଁ ମାଉସୀ ଘରକୁ ଆସିଥିଲି। ଆଚ୍ଛା, ଯାହା ଲୋକ ଦେଖୁଛନ୍ତି, ଆପଣଙ୍କର ପୁରା ନାଁଟା ଟିକେ କହିବେ? ରଜନୀକାନ୍ତ ମହାରଣା। ରଜନୀକାନ୍ତ ମହାରଣା, ଆପଣ କାଲି ପହରଦିନ ମୋତେ ଫୋନ କରିଥିଲେ କି? ନାଇଁ, ମୁଁ ଆପଣଙ୍କୁ ଫୋନ କରିନି, ଏଠି ମୋ ମାଉସୀ ଘର, ମୁଁ ମାଉସୀ ଘରେ ରହିଛି। ଯାହା ଦେଖୁଥିଲି ସ୍ଥାନୀୟ ଲୋକେ, ରୀତା ସାହୁ ସପକ୍ଷରେ ମତଦାନ ହେଉଛି, ଯିଏ 18 ବର୍ଷ ଧରି ଶାସନରେ ରହିଛି, ତା
ସପକ୍ଷରେ ଭୋଟ ଯିବ ଏକ ପ୍ରକାର ବାରି ହେଇ ପଡ଼ୁଛି। ଆମର ଏଠି ଯୋଉ ସୁବଳ ସାହୁ ଥିଲେ ଯୋଉ ଲୋକଙ୍କ ସହିତ ଭାବପ୍ରିୟତାରେ ରହିଥିଲେ। ଆପଣଙ୍କ ମାଉସୀ ଘରଟା ଏଇଠି ଗରପାଲି। ଆଉ ଆପଣଙ୍କ ଆପଣଙ୍କ ନିଜ ଗାଁଟା କୋଉଠି? ଆମର କଟକ ଆଜ୍ଞା। କଟକରୁ କୋଉଠି? ବିଡ଼ାନାସୀ। ବିଡ଼ାନାସୀ, ଆଚ୍ଛା ଆଚ୍ଛା, ଠିକ୍ ଅଛି। ଆପଣଙ୍କର ଏଠି ଯୋଉ ଅବଜରଭେସନ ହେଲା, ଏଠି ଆପଣଙ୍କର ଦେଖୁଛନ୍ତି ବିଜୁ ଜନତା ଦଳ ଉପରେ ଆଉ ବ୍ରିତା ସାହୁଙ୍କ ଉପରେ ଲୋକଙ୍କର ପୁରା ଆସ୍ଥା ମାହୋଲଟା ବହୁତ ଅଛି। ଆଉ ଏଠି ଯୋଉ ଆପଣ କହୁଛନ୍ତି ପଚାରୁଥିଲେ ଯେ ବିଜେପି କଥା, ସେ ଥାର୍ଡ ପୋଜିସନକୁ ଯାଉଛି। ଏଠି କିଛି ଲଢ଼େଇକି ବି ସେ ଆସୁନାହାନ୍ତି। ସେ ଏଠି ପୁଳେ ପୁଳେ ଟଙ୍କା ପଇସା ଦେଇ ଲୋକଙ୍କୁ ଭୁଆଁ ବୁଲେଇବାର ଲାଗିଛନ୍ତି, ସେ ତାର ଇମ୍ପାକ୍ଟ କିଛି ପଡ଼ିବନି। ଆମେ ଆପଣଙ୍କୁ ଆମର ସଭ୍ୟମାନଙ୍କୁ କହୁଛୁ, ଆପଣ ଯଦି ଲାଇଭ୍ ଦେଖୁଛନ୍ତି ତାହେଲେ ଆପଣ ଏହାକୁ ସେୟାର କରିପାରନ୍ତି, ଯେଉଁଥିରେ ଅଧିକାରୁ ଅଧିକା ଲୋକ ଦେଖିବେ। ଆଉ ଆପଣଙ୍କୁ ଆମେ ଏଠି କହୁଛୁ, ଯାହା ଟିଭି ମିଡ଼ିଆରେ ଯାହା ଯାହା ଯିଏ ବି କିଛି ବି କହୁଛି ସେଗୁଡ଼ା ସବୁ ଅଲଗା ପ୍ରକାର କଥା। ଆମେ ନିଜ ଆଖି ଦେଖିବା କଥା ଆପଣଙ୍କୁ କହୁଛୁ। ଏଠି ବିଜେଡ଼ିର ମାହୋଲ ବହୁତ ଭଲ ଅଛି। ଆମ ସାଙ୍ଗ ପାଖକୁ ବର୍ତ୍ତମାନ ଆମେ ଆସିବାକୁ ବସିଲେଣି ପ୍ରଦ୍ୟୁମ୍ନ ତ୍ରିପାଠୀ ବାବୁ, ଯିଏକି ବରପାଲି ଏନ୍ଏସିର ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି, ବହୁତ ଅଭିଜ୍ଞ, ବହୁତ ପପୁଲାର ଆଉ ବହୁତ କର୍ମଠ ରାଜନେତା ହିସାବରେ ତାଙ୍କୁ ଏଠିକା ଲୋକ ଜାଣିଛନ୍ତି। ଆଉ ଆମେ ତାଙ୍କଠୁ ପଚାରିବା, ସେ ନିଜ ଏଇ ବରପାଲିରେ ରାଜନୀତି ବହୁତ ଦିନ ହେଲା କରିଆସିଛନ୍ତି, ବରପାଲି ଏନ୍ଏସିରେ ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି ଆଉ ବହୁତ ପପୁଲାର ସେ ମଧ୍ୟ। ଆପଣ ତ୍ରିପାଠୀ ବାବୁ, ଆପଣ କହିବେ କି ବର୍ତ୍ତମାନ ଯେଉଁ ପରିସ୍ଥିତି ଅଛି, ଯେଉଁ ଟିଭି ଦେଖାଉଛନ୍ତି ଏଇଟା ହେଇଯିବ ସେଇଟା ହେଇଯିବ, ଏଠି କମ୍ପିଟିସନ୍ ହେଭି ହେବ ବା ରହିବ, ସେମିତିଆ କିଛି ଆପଣଙ୍କୁ ଲାଗୁଛି? ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ମୁଁ ଦେଖି ହସୁଛି, ମୋତେ ହସା ଲାଗୁଛି ଯେ ଆପଣ ଯେଉଁ ଦଳମାନେ ବୀରତ୍ୱ ମାରୁଛନ୍ତି, ଯେଉଁମାନେ ଦଳମାନେ ଚ୍ୟାଲେଞ୍ଜ କରୁଛନ୍ତି ଯେ ଆମେ ଏଇଠି ଗୋଟେ ଯୁଦ୍ଧ କ୍ଷେତ୍ର ହେବ, ଇଏ ଦେଖିଛୁ। ଆପଣମାନଙ୍କୁ ଜଣାଇବାକୁ ଚାହୁଁ, ଯେତେ ଅଲ୍ ଓଡ଼ିଶାର ସବୁ ବନ୍ଧୁମାନେ ଦେଖୁଛନ୍ତି, NPFC ଗୋଟେ ପପୁଲାର ଚ୍ୟାନେଲ, ସେ ସବୁବେଳେ ଜେନୁଇନ୍ ଜିନିଷ ବତାଏ। ଆପଣମାନଙ୍କୁ ମୁଁ ଗୋଟେ ସୂଚନା ଦେଇଦିଏ ଯେ ଏଇଠି ଯାହା ରିଜଲ୍ଟ ହେବ ଗୋଟେ ଐତିହାସିକ ରିଜଲ୍ଟ ହେବ। କାହିଁକି ନା ଯିଏ ଉଠିଛନ୍ତି ସେ ଜଣେ ସାଧାରଣ ଗୋଟେ ମହିଳା ନୁହନ୍ତି, ସେ ହେଉଛନ୍ତି ସୁବଳ ସାହୁଙ୍କ ସ୍ତ୍ରୀ। ଆଚ୍ଛା, ସେ ସୁବଳ ସାହୁ ଜଣେ ଏରେଗେରେ ଲୋକ ନୁହନ୍ତି। ସୁବଳ ସାହୁ ହେଉଛନ୍ତି ଗୋଟେ ଏମିତି ବ୍ୟକ୍ତି ଯେ ଆମ ଭଳିଆ ଯୁବକ ଛାତ୍ରମାନଙ୍କୁ ନେଇକିନା ଛିଡ଼ା କରିଛନ୍ତି। ତ ଯଦି ସୁବଳ ହେଇପାରନ୍ତି, ସେ ମରିନାହାନ୍ତି, ସେ ଅମର। ଆଉ ସୁବଳ କାକା, ଆମେ ସମସ୍ତେ କାକା ଡାକୁ ଏଇଠି, ସେ ବର୍ତ୍ତମାନ ଗୋଟେ ଗୋଟେ ପିଲା ଏଠି ସୁବଳ ତିଆରି କରି ଯାଇଛନ୍ତି। ଆଚ୍ଛା, ତ ଆମେ ସେଇ ଦଳମାନଙ୍କୁ ଚ୍ୟାଲେଞ୍ଜ କରୁଛୁ ଯେ ଆପଣ ଯାହା ଶକ୍ତି ଅଛି ଲଗାଇ ଦିଅନ୍ତୁ, ରିଜଲ୍ଟ ଯାହା ହେବା କଥା ଓଡ଼ିଶାବାସୀ ଦେଖିବେ, ଗୋଟେ ଐତିହାସିକ ରିଜଲ୍ଟ ହେବ। କ'ଣ ପାଇଁ? ଯେଉଁମାନେ ବିଜୁ ଜନତା ଦଳ ପାଇଁ ଆମ ପାଇଁ କାମ କରୁଛନ୍ତି, ସେମାନେ ପ୍ରତିଦିନ ଲୋକ ପାଇଁ କାମ କରୁଛନ୍ତି। ତ ଲୋକେ ତାଙ୍କୁ ଦେଖିବେ ନା, ଏଇ ଯେଉଁ ଫୁଲ୍ ପ୍ୟାଣ୍ଟ ସାର୍ଟ ପିନ୍ଧି ଗେରୁଆ ବସ୍ତ୍ର ଧରି ଯେଉଁ ବାହାରୁ ଭାଇମାନେ ଆସିଛନ୍ତି ତାଙ୍କୁ ଦେଖିବେ। କାଲି ସକାଳୁ ଯଦି କାମ କିଛି ପଡିବ ତାହେଲେ ଆମେ ମାନେ କରିବୁ ଲୋକଙ୍କ ପାଇଁ, ତ ସେ ଲୋକମାନେ ଆମକୁ ବିଶ୍ୱାସ କରିବେ ନା, ଏଇ ଯୋଉ ସୁପରଷ୍ଟାର ହେମା ମାଲିନୀ ଆଉ ସ୍ମୃତି ଇରାନୀକୁ ଫୋନ୍ କରିବେ। ତ ସେଇଥିପାଇଁ ମୁଁ ଆପଣମାନଙ୍କୁ ଅପିଲ୍ କରୁଛି, ଯେତେ ବିଜେପୁର ନିର୍ବାଚନ ମଣ୍ଡଳୀ ଭାଇ ଭଉଣୀ ମାନେ ଅଛନ୍ତି, କାହାର କଥାରେ କି କାହାର ପ୍ରବଚନରେ ନ ଆସନ୍ତୁ। ଯୋଉଟା ଆମେ ଆରାମସେ ଟେନସନ୍ ନଉନୁ, ଆମେ ପୁରା ବିନ୍ଦାସ ଅଛୁ, ଆମ ପବ୍ଲିକ ବି ଜାଣିଛନ୍ତି। ନହେଲେ ସୁବଳ ସାହୁ ଯେମିତି ପପୁଲାର ଲୋକ, ଆପଣ ବିଶ୍ୱାସ କରିବେନି, ତିନି ତିନି ଥର ଜିତିଛନ୍ତି, ମାନେ ସେ ତାଙ୍କର ଯୋଉ ଲିଗେସି ଅଛି, ସୁବଳ ସାହୁର ଲିଗେସି ଆଜି ବଞ୍ଚିଛି। ଆଉ ସୁବଳ ସାହୁ ଲିଗେସି କହିବ ଆଗାମୀ ଦିନରେ କ'ଣ ହବ ରେଜଲ୍ଟ। ଧନ୍ୟବାଦ, ନମସ୍କାର। ନମସ୍କାର, ଆପଣଙ୍କୁ ବି ବହୁତ ଧନ୍ୟବାଦ। ଆଉ ଏଠି ଆମର ଏକ୍ସ କାଉନସିଲର ଅଛନ୍ତି, ଆପଣ କଲ୍ୟାଣ ଚାନ୍ଦ। କଲ୍ୟାଣ ଚାନ୍ଦ, ଆପଣ ଏ ବରପାଲିର ଲୋକ ନାଇଁ? ବରପାଲିର ୱାର୍ଡ ନମ୍ବର ଏକ ର ମୁଁ କାଉନସିଲର ଥିଲି। ହଁ ହଁ, ଆଉ ବିଜୁ ଜନତା ଦଳରେ 17 ବର୍ଷ ହେଲା ଆମେ କାମ କରି ଆସିଛୁ। କଲେଜ ସମୟରୁ ଆମେ ବିଜେଡ଼ିରେ ଅଛୁ, ଆଉ ଏବେ ଆମର ସାଙ୍ଗରେ ମାନ୍ୟବର ଆମର ବିଧାୟକ ଯେଉଁ ଥିଲେ ସୁବଳ ସାହୁଙ୍କର, ତାଙ୍କର ସଂଗଠନ ବି ଯୋଡ଼ି ହେଇଯାଇଛି, ସେଥିଲାଗି ଆମର ଏଠି ସଂଗଠନ ଦ୍ୱିଗୁଣା ହେଇଯାଇଛି। ଆମେ ମୁଖ୍ୟତଃ ଆମର ବିଜୁ ଜନତା ଦଳ ଆଉ କଂଗ୍ରେସ ମଧ୍ୟରେ ଏଠି ଯେଉଁ ଥିଲା ଦୁଇଟା ବଡ଼ ବଡ଼ ପରିବାର ଆମେ ଏକ ହେଇଯାଇକି ବର୍ତ୍ତମାନ ଆମେ ବିଜେପିକୁ ଧୂଳିସାତ କରିବା ପାଇଁ ପ୍ରସ୍ତୁତ ଅଛୁ। ଆଚ୍ଛା, ଆପଣ ଏଠି ବରପାଲିରେ ବହୁତ ଦିନ ରାଣୀ ରାଜନୀତିରେ ସଂଶ୍ଲିଷ୍ଟ ହେଇକି ଅଛନ୍ତି ନାଇଁ କି? ମୁଁ କଲେଜ ଛାତ୍ର ସମୟରୁ ମୁଁ ଜେନେରାଲ ସେକ୍ରେଟାରୀ ଥିଲି କଲେଜରେ, 3-4 କଲେଜ ନିର୍ବାଚନରେ ମୁଁ ଏଇଟା ଅଂଶଗ୍ରହଣ କରିଛି, ଆଉ 2 କାଉନସିଲ ନିର୍ବାଚନରେ ମୁଁ ନିଜେ ଛିଡ଼ା ହେଇଥିଲି, ଆଉ ବର୍ତ୍ତମାନ ମୁଁ ବିଜୁ ଜନତା ଦଳରେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆମେ ସମସ୍ତେ ଏକ ହେଇକିରି ଗୋଟେ ପରିବାର ହେଇକିରି, ସୁବଳ ସାହୁଙ୍କ ପରିବାର ପ୍ଲସ୍ ନବୀନ ପଟ୍ଟନାୟକଙ୍କ ପରିବାର ଗୋଟେ ହେଇଯାଇକିରି ଆମେ
ବିଜୁ ଜନତା ଦଳକୁ ଏଠି ଗୋଟେ ଐତିହାସିକ ବିଜୟ ଦେବା ପାଇଁ ତାମାନେ ପ୍ରସ୍ତୁତ ଅଛୁ। ଆଉ ଆମର ଯେତେ କର୍ମକର୍ତ୍ତା ଅଛନ୍ତି ସେ ବିଜେପିର କର୍ମକର୍ତ୍ତାଙ୍କ ଠାରୁ ବହୁତ ଗୁଣରେ ତାମାନେ ସର୍ବକୃଷ୍ଟ। ଆଚ୍ଛା ମୁଁ ଗୋଟେ କଥା ପଚାରିବାକୁ ଚାହୁଁଛି, ଏଠି ବିଜେପିର କର୍ମକର୍ତ୍ତା ବିଜେପିର କର୍ମୀ ଏମାନେ ଏତେ ହତୋତ୍ସାହିତ ହେଇକି କାହିଁକି ରହିଛନ୍ତି, ଆପଣ କିଛି କହିପାରିବେ? ମାନେ ସେମାନଙ୍କୁ ଦେଖିଲେ ଜଣାପଡୁଛି ସେମାନଙ୍କ ମନରେ ଜୋଶ ନାହିଁ, ଉତ୍ସାହ ନାହିଁ, ଉତ୍ସାହ ନାହିଁ। ସେମାନେ ବର୍ତ୍ତମାନ ତାମାନେ ବାଧ୍ୟବାଧକତା ହିସାବରେ ସେମାନେ ବାହାରୁଛନ୍ତି, କିନ୍ତୁ ଆମର କର୍ମକର୍ତ୍ତା ମାନଙ୍କୁ ଦେଖିଦେଲା ପରେ ତାଙ୍କର ତାମାନେ ଆଉ ଧୈର୍ଯ୍ୟ ରହୁନି, ତାଙ୍କର ତାମାନେ ସାହସ ଜୁଟୁନି ଯେ ଆମ ସାମ୍ନାରେ ସେମାନେ ଲୋକଙ୍କୁ ଯାଇକି ପ୍ରତିଶ୍ରୁତି ଦେଇପାରିବେ ଯେ ଆମେ ଆଗକୁ ଆପଣଙ୍କର ପାଇଁ କିଛି କରିପାରିବୁ ବୋଲିକିରି, କାହିଁକି ଆମ କର୍ମକର୍ତ୍ତା ମାନେ ବହୁତ ତାଙ୍କ ଠାରୁ ବହୁତ ଫାର ଗୁଣାରେ ବେଟର ଅଛନ୍ତି। ସମସ୍ତେ ଆମେ ଯୋଡ଼ି ହେଇକି ଲୋକଙ୍କ ସାଙ୍ଗରେ ଅଛୁ, ଯେମିତି ଆମର ବିଧାୟକ ଥିଲେ ଯୋଡ଼ି ହେଇକିରି, ଆମେ ସମସ୍ତେ ସେଇ ଭଳିଆ ଯୋଡ଼ି ହେଇକି ରହିବା ପାଇଁ ଚାହୁଁଛୁ ଲୋକଙ୍କ ସାଙ୍ଗରେ, ସମସ୍ତଙ୍କର ଦୁଃଖ ସୁଖରେ ତାମାନେ ଭାଗି ହେଇକିରି ଆମେ ତାଙ୍କର ଭଲ ମନ୍ଦ ବୁଝିକି ଆଗକୁ ଯେମିତି ନିର୍ବାଚନ ଜିତିଲା ପରେ ବି ଆଉ ଗୋଟେ ବର୍ଷ ପରେ ଯେଉଁ ନିର୍ବାଚନ ଅଛି ତାକୁ ଆହୁରି ବହୁତ ଭଲ ଭାବରେ ଯେମିତି ତାମାନେ ଆମେ ସଂଗଠନକୁ ବଢ଼େଇ ପାରିବୁ ସେ ହିସାବରେ ଆମେ ଚେଷ୍ଟା କରିକିରି ଚାଲିଛୁ। ଆଚ୍ଛା ଆପଣ ବରପାଲିର ଲୋକ? ହଁ, ବରପାଲିରେ ଏଠି ଆମର ରୀତା ସାହୁ ଠିଆ ହେଇଛନ୍ତି। ହଁ, ବରପାଲିରେ ଆଉ ଜଣେ ଅଛନ୍ତି କ୍ୟାଣ୍ଡିଡେଟ୍, କେଉଁଥିର କି ଅଶୋକ ପାଣିଗ୍ରାହୀ ବିଜେପିରୁ ଠିଆ ହେଇଛନ୍ତି, ତାଙ୍କୁ ଆପଣ ଚିହ୍ନିଛନ୍ତି? ଆପଣ ଲୋକାଲ ଲୋକ, ଛୋଟ ଜାଗା ଚିହ୍ନିଥିବେ ନିଶ୍ଚୟ। ନିଶ୍ଚୟ, ଅଶୋକ ପାଣିଗ୍ରାହୀ ଯେତେବେଳେ ଆମର ବିଧାୟକ ଥିଲେ ସେ ଆମେ ମୁଁ ବି ବିଜୁ ଜନତା ଦଳରେ ଥିଲି, ତାଙ୍କ ସାଙ୍ଗରେ ବି ମୁଁ 5 ବର୍ଷ କାମ କରିଛି। ତାପରେ ସେ ଯେତେବେଳେ ଆମର ପରବର୍ତ୍ତୀ ନିର୍ବାଚନରେ ଆମର ପ୍ରଭାଦିତ୍ୟ ମିଶ୍ର ଛିଡ଼ା ହେଲେ, ତାଙ୍କ ବିରୋଧରେ ସେ କାମ କରିବା ପାଇଁ ଆମକୁ ପ୍ରବର୍ତ୍ତାଇଲେ, କିନ୍ତୁ ଆମେ ବିଜୁ ଜନତା ଦଳ ସାଙ୍ଗରେ ରହିଛୁ ଆଉ ରହିବୁ କହିକି ତାଙ୍କ ପ୍ରରୋଚନାରେ ନ ପଡ଼ିକିରି ଆମେ ବିଜେଡି ସାଙ୍ଗରେ ରହିଛୁ। ସେ କିନ୍ତୁ ଗତ ତାଙ୍କ ନିର୍ବାଚନ ହାରିଲା ପରେ ସେ ବିଜେଡିକୁ ହରାଇବାରେ ମୁଖ୍ୟ ଭୂମିକା ଗ୍ରହଣ କରୁଥିଲେ ଏଠି। ଆଚ୍ଛା, ଇଏ ସେତେବେଳେ ବିଧାୟକ ଥିଲେ ସେ ସମୟରେ କିଛି ଅଭିଜ୍ଞତା କହିପାରିବେ ଆପଣ? ସେ ବିଧାୟକ ଥିଲା ବେଳେ ଆମର ନବୀନ ପଟ୍ଟନାୟକଙ୍କର ସରକାର ଥିଲା, ସେଥିପାଇଁ ତାଙ୍କର ସରକାର ସମୟରେ ବହୁତ ଗୁଡ଼ିଏ ଉନ୍ନତିମୂଳକ କାମ ହେଇଛି, ଆଉ ସେଇ ଥିରର ତାମାନେ ସେ କ୍ରେଡିଟ୍ ନେବା ପାଇଁ ଚାହୁଁଛନ୍ତି, କିନ୍ତୁ ସେଇ କ୍ରେଡିଟ୍ଟା ତାଙ୍କର ନୁହେଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସରକାରଙ୍କର ସେଇ ଉନ୍ନତିମୂଳକ କାର୍ଯ୍ୟକ୍ରମ ତାଙ୍କର ନେତୃତ୍ୱରେ ହିଁ। ଆଚ୍ଛା, ତାଙ୍କର ଲୋକଙ୍କ ପ୍ରତି ବ୍ୟବହାର କେମିତି ଥିଲା, ଲୋକଙ୍କୁ କେମିତି ସେ ଭଲ ପାଉଥିଲେ ବା ତାଙ୍କ କଥା ଶୁଣୁଥିଲେ? ଅଶୋକ ପାଣିଗ୍ରାହୀ ବର୍ତ୍ତମାନ ପର୍ଯ୍ୟନ୍ତ ସେ ଯେତେ ବର୍ଷ ହେଲାଣି ଏଠି ରହିଲେଣି, କିନ୍ତୁ ସେ ଆମର ସମ୍ବଲପୁରୀ ଭାଷା ଶିଖିନାହାନ୍ତି, ଆଉ ଲୋକଙ୍କ ସାଙ୍ଗରେ ସେ ସେଇ ଭଳିଆ ବ୍ୟବହାର କରନ୍ତି। ସେ କ'ଣ ଅଶୋକ ପାଣିଗ୍ରାହୀ କ'ଣ ବାହାର ଏରିଆର ଲୋକ? ବ୍ରହ୍ମପୁର ଏଠି ରହିଯାଇଛନ୍ତି, କିନ୍ତୁ ମାନେ ସେ ଲୋକାଲ ନୁହନ୍ତି, ଅଶୋକ ପାଣିଗ୍ରାହୀ ଲୋକାଲ ଲୋକ ନୁହନ୍ତି, ଲୋକାଲ ନୁହନ୍ତି। ଆଚ୍ଛା, ବହୁତ ଦିନ ହେଲା ରହିଯାଇଛନ୍ତି, କିନ୍ତୁ ଲୋକଙ୍କ ସାଙ୍ଗରେ ସେ ସେତେ ମିଶି ପାରୁନାହାନ୍ତି। ନ ମିଶି ପାରିବାର କାରଣ କ'ଣ? ନ ମିଶି ପାରିବାର କାରଣ ସ୍ୱାର୍ଥ ନା ତାଙ୍କର ଭାଷାଗତ ଭାଷାଗତ ସମସ୍ୟା ସେମିତି କିଛି ଆମର ଏଠି ଫିଲିଙ୍ଗ୍ସ? ମୁଁ ତ ଏଠି ଆସୁଛି ବସୁଛି ଲୋକଙ୍କ ସାଙ୍ଗରେ ଭେଟି ପାରୁଛି, କିଛି ଅସୁବିଧା ଲାଗୁ? ଭାଷାରେ ସେମିତି କିଛି ଆମର ଲୋକ ଫିଲିଂ କରୁନାହାନ୍ତି, କିନ୍ତୁ ସେ ତାମାନେ ଏକ ଛତ୍ରବାଦ ଶାସନ କରିବା ପାଇଁ ଚାହାନ୍ତି, ଲୋକଙ୍କୁ ସମସ୍ତଙ୍କୁ ନେଇକି ଭାଗିଦାରୀ ହିସାବରେ ସମସ୍ତଙ୍କୁ ଯୋଡ଼ିବା ପାଇଁ ଟିକେ ତାଙ୍କର ସେଟା ନୁହେଁ। ଆଚ୍ଛା ଆଚ୍ଛା, ବହୁତ ବହୁତ ଧନ୍ୟବାଦ। ଧନ୍ୟବାଦ। ଆଉ ଭାଇ ଆମର ଏଠି ଅଛନ୍ତି, ଆପଣଙ୍କର ଟିକେ ପରିଚୟ ଦେଇପାରିବେ? ଆପଣ କଣ ଏଇ ବରପାଲିର? ଆଜ୍ଞା ଆଜ୍ଞା, ବରପାଲି। ଆପଣଙ୍କ ନାଁଟା? ଶୁକ୍ର ସୁନା। ଶୁକ୍ର ସୁନା। ଆଜ୍ଞା, ଆପଣ ବରପାଲିରେ ବିଜୁ ଜନତା ଦଳର ଲୋକ? ନା ଆଜ୍ଞା, ଆମେ ପାଲା ପ୍ରଥମରେ ତ ଆମେ କଂଗ୍ରେସରେ ଥିଲୁ, ଯିଏକି ସ୍ୱର୍ଗତ ସୁବଲତଙ୍କର ମୁଇଁ ଆସିଷ୍ଟାଣ୍ଟ ଅଛନ୍ତି। ବର୍ତ୍ତମାନ ଇହାଦେ ଯେହେତୁ ଆମେ ରୀତା ସାହୁ ବିଜେଡିରେ ଛିଡ଼ା ହେଇଛୁ, ଇହାଦେ ଆମେ ଯେତେ କଂଗ୍ରେସିଆ ଥିଲୁ ସମସ୍ତେ ବିଜେଡିରେ ସାମିଲ ହେଇଯିବୁ। ଆଚ୍ଛା ଆଚ୍ଛା ଆଚ୍ଛା, ଆପଣ ଏଠି ଆଶା କରୁଛନ୍ ଯେ ବର୍ତ୍ତମାନ ଯୋଉ ଆମେ ତ ବି ନିଜେ ବୁଲାବୁଲି କରିକି ଦେଖୁଛୁ, ଆଜ୍ଞା, ରୀତା ସାହୁ ଯିଏକି ଜଣେ ଗୃହିଣୀ ଥିଲେ ଆଉ ବର୍ତ୍ତମାନ ରାଜନୀତିର ମଙ୍ଗ ଧରିଛନ୍ତି, ଏତେ ଜଲ୍ଦି ତାଙ୍କର ପପୁଲାରିଟି ଆମେ ଯାହା ଦେଖୁଛୁ, ମାନେ ଯୋଉଟା ପପୁଲାରିଟି ଦେଖୁଛୁ, ତାର ମୁଖ୍ୟ କାରଣ କ'ଣ ହେବ? ସୁବଳ ସାହୁଙ୍କର? ଆଜ୍ଞା, ସବୁ ତାଙ୍କର ସେ ଆମର ମାଲିକର ସବୁ ଏଇଟା, ସେ ଏତେ ଭଲ ଥିଲେ ଯେ କାହାକୁ କିଏ ଆଜ୍ଞା ବୋଲନ୍ତି ନାହିଁ, ସମସ୍ତେ କାକା କିଏ ଦାଦା କିଏ ଭାଇ କିଏ ଭଞ୍ଜା ସମସ୍ତଙ୍କୁ ସେଟା ସ୍ନେହ କରୁଥିଲେ, ଛୋଟରୁ ବଡ଼ ସେ କାହାକେ ଫିଲିଂ ନାଇଁ କରୁଥିଲେ, ଜଣେ ହଲିଆଟେ ଆସିଲେ ବି ତାଙ୍କର ସାଙ୍ଗରେ ବି କଥା ହେଇପାରୁଥିଲେ, ଦୁଃଖ ସୁଖରେ ଭାଗିଦାର ହେଇପାରୁଥିଲେ, କାହାର ମଲା ହଜଲା କାହାର ବିହା ବର୍ପଣରେ କିଏ ଛୁଆ ନାଇଁ ପାରିଲା କାଣା ନାଇଁ ପାରିଲା ତ ସବୁ ଜିନିଷରେ ତାମାନେ ପାରଙ୍ଗମ ଥିଲେ, ସେଥିର୍ଲାଗି ତାଙ୍କର ପପୁଲାରିଟିଟା ଏତେ ବଢ଼ିଛେ ଯେ ସେ ଯଦି ଜିତିଥିତେ ଆଜ ତକ ତାଙ୍କର ଜୀବନ ଥିବାର ତ କୌଣସି ଲୋକ ବି ହରେଇ ନାଇଁ ପାରିଥିତେ। ବରପାଲି ମାଟି ଗୋଟେ ଏନ୍ତା ମାଟି ହେ ଗଙ୍ଗାଧର ମାଟିଟା
ସ୍ୱୟଂ ନବୀନ ପଟ୍ଟନାୟକ ବି ସେ ଯଦି ଯେନ୍ କଂଗ୍ରେସରେ ଥିଲା ପିରିୟଡ଼ରେ ଯଦି ନବୀନ ପଟ୍ଟନାୟକ ବି ଖଡ଼ା ହେଇଥିଲେ ସେ ଜାଗାରେ ହାରିଥିତି ଇହାଦେ ବର୍ତ୍ତମାନ ଯେହେତୁ ଆମେ ସବୁ ଟ୍ୟାଗ୍ କରିସାରିଲୁ ଆମର ସବୁ ସରିଗଲା ଆମର ପଳେଇ ଗଲେ ତାପରେ ଆମେ ଯେହେତୁ ବିଜେଡ଼ିରେ ଆମେ ସାମିଲ ଅଛୁ ଇହାଦେ ଆମର ସବୁ ଠିକ୍ ଚାଲିଛି। ହଉ ନମସ୍କାର ଧନ୍ୟବାଦ। ଆମେ ବର୍ତ୍ତମାନ ବହୁତ ସମୟ ହେଲା ବହୁତ ଜଣଙ୍କ ସାଙ୍ଗରେ କଥାବାର୍ତ୍ତା କଲେ। ବରପାଲି ଗୋଟେ ପ୍ରକୃତରେ ସଂସ୍କୃତି ସମ୍ପନ୍ନ ଜାଗା ଆଉ ଆମର ଜଣେ ନୂଆ ବାବୁ ଆସିଲେଣି। ଆଜ୍ଞା ନମସ୍କାର। ନମସ୍କାର। ଆପଣ ଏଇ ବରପାଲିର ଏରିଆର ଲୋକ? ନମ୍ବର ଆପଣଙ୍କର ନାଁଟା କ'ଣ? କୈଳାସ ବେହେରା। କୈଳାସ ବେହେରା, ବିଜେପିରୁ ଆପଣ ଥିଲେ ଆଗରୁ ନାଇଁ? ଆପଣ ବିଜେଡିକୁ ବର୍ତ୍ତମାନ ଆସିଲେ କୋଉଥିପାଇଁ ଆସିଲେ, କ'ଣ ପାଇଁ ଅତିଷ୍ଠ ହେଇଗଲେ? 4 କୋଟି ଓଡ଼ିଶାର ଲୋକ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ମାନେ ମାନେ 4.5 କୋଟି ଲୋକଙ୍କ ମୁଖ୍ୟମନ୍ତ୍ରୀ ପ୍ରିୟ ମୁଖ୍ୟମନ୍ତ୍ରୀ ଭାବିକିରି ତାର ଆଦର୍ଶରେ ପ୍ରାଣିତ ହେଇକିରି ଆମେ ବିଜୁ ଜନତା ଦଳରେ ଜଏନ୍ କରିଛୁ। ବର୍ତ୍ତମାନ ରୀତା ସାହୁକୁ ବହୁତ ଭୋଟରେ ଆମେ ଜିତାମୁ। ଏଇଟା ତ ସତ କଥା, ସେଇଟା ଆମ ରୀତା ସାହୁଙ୍କର ବି ଅଛି। ଆପଣ କୋଉଥିପାଇଁ ଅତିଷ୍ଠ ହେଇଗଲେ କି, ମାନେ ବିଜେପି ଛାଡ଼ିବା ପାଇଁ ଆପଣ? ବରଗଡ଼ରେ ଗୋଟେ ବିଜେଡି ଦଳ, ବିଜେପି ଦଳର ଯେନ୍ ଲୋକ ଅଛନ୍, ସେମାନେ ଗୋଟେ ତାଙ୍କର ବେପାର କରୁଛନ୍। ଏଟା ଆଜ୍ଞା ବିଜେପି ପାର୍ଟି ନୁହଁ, ଗୋଟେ ବେପାର ପାର୍ଟି ବୁଝିଲେ। ସେତୁ ମାନେ କିଛି ଉଦାହରଣ ଦେବେ, ମାନେ କୋଉ ହିସାବରେ ଏଠି ଆପଣ ଭାବୁଛନ୍ତି ତାଙ୍କର? ଯେନ୍ ମାନେ ରାଜ୍ୟର ସଭାପତି ଅଛନ୍, ଆମର ପାଖେ 7 କିଲୋମିଟର ଆଗେ ମହଦା ଗୋଟେ ଗ୍ରାମରେ ଆମର ରାଜ୍ୟର ସଭାପତି ଯିଏ ଥିଲେ, ସେ ଯଦି ପୁରୁଣା ଲୋକ କ୍ୟାନ୍ସର ହେଇଗଲାନ ବୋଲିକିରି କହିଲେ, ସେତୁ ଅତିଷ୍ଠ ହେଇକିରି ଆମେ ବିଜେପି ଦଳ ଛାଡିକିରି ବିଜେଡି। ଆପଣ ବିଜେପିର ବହୁତ ପୁରୁଣା କର୍ମୀ? ହଁ, ମୁଁ ଜିଲ୍ଲା ପରିଷଦରେ ପ୍ରାର୍ଥୀ ଥିଲି, ମୋ ବିଷୟ ଥିଲେ ବୁଝିଲେ କି। ଦଳର ମୁଁ ଜିଲ୍ଲା ଏସି ମୋର୍ଚ୍ଚାର ସଭାପତି ଥିଲି। ଆପଣଙ୍କର ପୁରା ନାଁଟା ଆଉ ଥରେ କହିବେ? କୈଳାସ ବେହେରା। କୈଳାସ ବେହେରା, ଆଚ୍ଛା। ଆପଣ ବର୍ତ୍ତମାନ ଯାହା ମହଲ ଅଛି ବରପାଲି ବ୍ଲକରେ ଆପଣ ବୁଲୁଛନ୍ତି ନା ଖାଲି ଏନ୍ଏସିରେ? ଆପଣ ବରପାଲି ବ୍ଲକରେ ବୁଲୁଛୁ? ବ୍ଲକରେ କୋଉ କୋଉ ଗାଁକୁ ଯାଉଛନ୍ତି? ଆମେ ଯାଇଥିଲୁ ମହଦା ଯାଇଥିଲୁ, ଏଆଡ଼େ ଆଗଲପୁର ଯାଇଥିଲୁ, ଏପଟେ ଟିଙ୍ଗିପାଲି ଯାଇଥିଲୁ, ବନପାଲି ଯାଇଥିଲୁ ବୁଝିଲେ କି। ବରପାଲି ପ୍ରତ୍ୟେକ ୱାର୍ଡରେ ବୁଲୁଛୁ। ତ ମହଲ ସବୁଆଡ଼େ ବିଜେଡି ସପୋର୍ଟରେ ଅଛି ବୋଲି ଆପଣଙ୍କୁ ଲାଗୁଛି? 20,000 ଉର୍ଦ୍ଧ ଭୋଟରେ ଜିତିବ ବିଜେଡି ପୁରା, ମାନେ ୱାନ୍ ସାଇଡେଡ଼ ଜିତିବ? ୱାନ୍ ସାଇଡେଡ଼। ଆଚ୍ଛା, ଏଠି 2 ନମ୍ବରରେ କିଏ ରହିବ? 2 ନମ୍ବର ଆମେ କାହାକେ ନମ୍ବର ଦେବା ଲାଗି ନା ଚାହିଁବା ସାର୍। ଆଚ୍ଛା, ଆମେ ଜିତିବୁ 20,000 ଭୋଟରେ। ଆଚ୍ଛା ଆଚ୍ଛା, ପୁରା ଦୃଢ଼ ସହିତ କହୁଛନ୍ତି? ଦୃଢ଼ ସହିତ। ତାମାନେ ଏଠି ବିରୋଧୀ ଦଳ ଛିନ୍ଛତ୍ର ହେଇଯିବେ? ବିଜେପିରେ କାମ କରିଛି ଆଜ୍ଞା, ମୋର ଭଳିଆ କର୍ମୀକୁ ଅଣଦେଖା କରିଛନ୍ ବରଗଡ଼ ଜିଲ୍ଲାର କିଛି କ୍ଷମ ନେତା, ତାର ଅତିଷ୍ଠ ହେଇକି ଆମେ ତ ଦଳଟା ଛାଡ଼ିଲୁ। ଆଉ ଏଠି ଯୋଉ କ୍ୟାଣ୍ଡିଡେଟ୍ ଅଛନ୍ତି ତାଙ୍କ ବାବଦରେ କିଛି କହିବେ? ଅତି ଶାନ୍ତ ଶିଷ୍ଟ ଆମର ବିଜେଡିର, ବିଜେଡିର ରୀତା ସାହୁ ବହୁତ ପପୁଲାର, ହଁ, ବହୁତ ଆଦରଣୀୟ। ଆଚ୍ଛା, ଆଉ ଅପୋଜିଟ୍ ପାର୍ଟିର ଯୋଉ କ୍ୟାଣ୍ଡିଡେଟ୍ ଅଛନ୍ତି ତାଙ୍କ କଥା ମୁଁ କହିପାରିବି ନାହିଁ, ସେ ବହୁତ ଗୁଣ୍ଡାମୀ ଲୋକ। ସତରେ? ନାଇଁ ସତ କଥା କହୁଛି, ସତ କଥା, ପୁରା ଗୁଣ୍ଡା ଲୋକ ନାଇଁ ତାଙ୍କର ବହୁତ, ମାନେ ଗୁଣ୍ଡାର ଟିକେ କିଛି ଉଦାହରଣ ଦେବେ କୋଉ ଟାଇପ୍ର? ଗୁଣ୍ଡାରିଂ କରୁଥିଲା ଗୋଟେ ଏକ୍ସଏମ୍ଏଲ୍ଏ ହେଇକିରି, ବହୁତ କ୍ୟାପଚରିଂ କରୁଥିଲା। ହଁ, ସେଟା କୋଉ ଜାଗା? ତା ନାଁରେ କେସ୍ ହେଇଛି ଆଗଲପୁର ସାଇଡ୍ରେ, ଇଲିମାଲରେ। ଆଉ କୋଉଠି କୋଉଠି କ'ଣ ଏମିତି? ଆଉ ମୋତେ କହିଲେ ବହୁତ ଲମ୍ବା ହବ ବୁଝିଲେ କି। ସେ ବହୁତ ଗୁଣ୍ଡା ଧରିକି ବି ଲୋକଙ୍କୁ ରାଜନୀତି କରୁଛନ୍ ବର୍ତ୍ତମାନ ବି। ବର୍ତ୍ତମାନ ବି? ହଁ। ଆପଣ ବରପାଲି ପବ୍ଲିକ ତାଙ୍କୁ ସହୁଛନ୍ତି ଆଜ୍ଞା? ନାଇଁ ସହିଲେ 22,000 ଭୋଟରେ କାହିଁ ହାରିଛି ଆଜ୍ଞା? ଯେନ୍ ସୁବଲ ସାହୁ 22,000 ଭୋଟରେ ତାକୁ ହରେଇଥିଲା ଅଶୋକ ପାଣିଗିରି, ସେହି ରୀତା ସାହୁ ଏଇଟା ଫେର ତାମାନେ 22,000 ଭୋଟରେ ହରାବା ଅଶୋକ ପାଣିଗିରି। ଆଚ୍ଛା ଆଚ୍ଛା ଆଚ୍ଛା, ବହୁତ ବହୁତ ଦୃଢ଼ତା ସହିତ ଆମର ଏଠି ଜଣେ କର୍ମୀଙ୍କୁ ଭେଟିଲୁ ଯିଏ ବହୁତ ଆଶାବାଦୀ ଅଛନ୍ତି। ଆଉ ଆଉ ଆମର ଆଉ ଯେଉଁମାନେ ଅଛନ୍ତି ଆମେ ଛାଡ଼ିବା ଆମର। ଆଜ୍ଞା ନମସ୍କାର। ନମସ୍କାର। ଆପଣ ଏଇ ବରପାଲିର? ବରପାଲିର ସାର୍। ତ ଆପଣଙ୍କର ମତ କ'ଣ ଅଛି ଆଜ୍ଞା? ମତ ବୋଲେ ମୁଁ ପୂର୍ବତନ କାଉନସିଲର, ହଁ, ଯେଉଁଟାକି ସୁବଲ ସାହୁ ପିରିୟଡ଼ରେ ମୁଁ କାଉନସିଲର ଥିଲି। ଆଚ୍ଛା। ଆଉ ବର୍ତ୍ତମାନ ଆମେ ସବୁ ଯାକ ମିଶିକିରି ବିଜେଡ଼ିରେ ଯୋଗ ଦେଲୁ, ହଁ, କାରଣ କ'ଣ ସେ ଗୋଟେ ଏନ୍ତା ଗୋଟେ ପ୍ରଖର ଲୋକ ଥିଲେ, ଲୋକଙ୍କର ସବକର ଭଲ ମନ୍ଦ ଯାହା କିଛି ବୁଝିବାର କଥା ସେ ଏକଦମ ଗରିବ ଦୁଃଖୀନୁ ଧରିକି ସବକର ଭାଇ ଦେଇ ହେଇକରି ଏକଦମ ସବୁ ଚଲୁଥିଲେ। ସେଥିପାଇଁ ତାଙ୍କର ଫ୍ୟାମିଲି ରୀତା ସାହୁ ଯେନ୍ଟା ବର୍ତ୍ତମାନ ଆମର କ୍ୟାଣ୍ଡିଡେଟ୍ ବିଜେଡ଼ିରେ, ଆମେ ତାହାକର ଲାଗି ଆମର ଜାନ ଦେବାର ଲାଗି ରେଡ଼ି ହେଉଛୁ। ଆଉ ବର୍ତ୍ତମାନ ବରପାଲି ଯେନ୍ ପ୍ରକାର କିମ୍ବା ଇଏ ଅଞ୍ଚଳ ଆମର ଯେଉଁ ଗାଇସିଲେଟ ବିଜେପୁର ନିର୍ବାଚନ ମଣ୍ଡଳୀର ଯେନ୍ ପ୍ରକାର ଶାନ୍ତି ଶୃଙ୍ଖଳା 15 ବର୍ଷ ହେଇକରି ଚଲି ଆସୁଛି, ଆଉ ସେ ଗୁଣ୍ଡାରାଜ ବୋଲବାର ଜିନିଷଟା ଆର୍ ନାଇଁନ।
ଲୋକ ଏଠି ବହୁତ ସୁବର ସାହୁଙ୍କୁ ଭଲ ପାଉଥିଲେ, ମାନେ ଦେବତା ବୋଲି ମାନୁଥିଲେ, ସମସ୍ତଙ୍କର ସେ ଭାଇ ଦାଦା କାର କାକା ଏମିତି ସବୁ ଥିଲେ, ମାନେ ଯୋଉଟା କି ରିଅଲି ଗୋଟେ ପରିବାରର ମହକ ଦେଇପାରୁଥିଲେ ବରପାଲି, ବରପାଲି କନଷ୍ଟିଚୁଏନ୍ସି, ବରପାଲି ଏନ୍ଏସି ର, ଆଉ ତାଙ୍କ ପରିବାରର ରୀତା ସାହୁ ସେ ବି ସେତିକି ପରିମାଣର ପପୁଲାର, ଆଉ ସେଇଥିପାଇଁ ମାହୋଲଟା ଚେଞ୍ଜ ହେଇଛି, ଆଉ ବିଜେଡି ମୟ ହେଇଯାଇଛି, ନବୀନ ମୟ ହେଇଯାଇଛି, ମୁଁ ସେଟା ଆଶା କରୁଛି। ଆଉ ଆଉ ଆମେ ଏଠି ଖୁବ୍ ଶୀଘ୍ର ମନ କରିବୁ, ଆମର ସାଙ୍ଗରେ ଆଉ ଜଣେ ଅଛନ୍ତି ପ୍ରଶାନ୍ତ ଭାଇ, ଆପଣ ପ୍ରଶାନ୍ତ ଭାଇ ନା? ଆଚ୍ଛା, ଆପଣ ଏଇ ବରପାଲିର ଲୋକ, ବରପାଲି ବାସିନ୍ଦା, ଚୁମ୍ବକରେ କହିବେ ଆପଣଙ୍କର ଅନୁଭୂତି, ଆପଣଙ୍କର ଏଇ ଏରିଆର କଥାବାର୍ତ୍ତା, ମାନେ ହାଲଚାଲ ନା? ସବୁ ସବୁ ତ ଜାଣୁଛନ୍ତି ସାର୍। ହଁ, ହେଲେ ଆମେ ତ ସୁବଳ ପ୍ରେମୀ, ଆମେ ସୁବଳ ସେନାର ଆମେ ହଉଛୁ ମୁଖ୍ୟ ଲୋକ ଗୁଡାକ। ହଁ, ଆଉ ଆମେ ସେ ମୋର ବ୍ଲଡ ରିଲେସନ କାକା ମଧ୍ୟ। ଆଚ୍ଛା, ପୁରା ବ୍ଲଡ ରିଲେସନ କାକା। ଆଉ ସେ ଯୁଆଡେ ଯିବେ ମାନେ ଆମେ ତାଙ୍କର ପଛେ ପଛେ ହିଁ ଯିବୁ, ଆଉ ଅନ୍ୟ ଏଥିରେ କିଛି ନାହିଁ। ଆମେ ଆଜି ଆଜି ଆପଣଙ୍କର ବରପାଲି ଏନ୍ଏସି ରେ କିଛି ହଉଛି, ମାନେ କିଛି ଲାଇଭ ହଉଛି ଆଜି, ତା ମାନେ ଆମର କିଛି ପ୍ରୋସେସନ, କିଛି ମିଟିଂ କିଛି ହଉଛି ଆଜି ବିଜେଡି ର? ନା ଆଜି ତ କିଛି ନାହିଁ, କିଛି ନାହିଁ। ଆପଣ ଏନ୍ଏସି ଏନ୍ଏସି ରେ ବୁଲାବୁଲି ଆପଣ କରୁଛନ୍ତି ନା? ହଁ, ଏନ୍ଏସି ରେ ମୁଁ ବୁଲାବୁଲି କରିଥିଲି। ଆଚ୍ଛା ଆଚ୍ଛା, ଆଉ ସୁବଳ କାକାଙ୍କ ଇଏରୁ ଆମେ କଣ୍ଟାକ୍ଟ କରିଥିଲି। ଆମର ଏଠି ଉତ୍ସାହ ବହୁତ ଅଛି, ବିଜେଡି ର ଉତ୍ସାହ ବହୁତ ଅଛି। ଆମେ ଆମେ ଭେଟିଲୁ ବର୍ତ୍ତମାନ ଜଣେ ଆମର ଆସିଛନ୍ତି, ଆପଣ ଏଇ ବରପାଲି ଲୋକ ନା? ହଁ, ଆପଣ ପରିଚୟଟା ଟିକେ ଦେବେ? ମୋ ନାଁ ରିଣ୍ଟୁ ଦାସ, ମୁଁ ୱାର୍ଡ ନମ୍ବର 10 ସୁବଳ କାକା ଥିଲେ ଆମର ପୂର୍ବତନ ବିଧାୟକ। ସୁବଳ ସାହୁଙ୍କର ଯୋଉ ପପୁଲାରିଟି ଏତେ ଅଛି, ବା ଯୋଉ ଯେତିକି ତାଙ୍କୁ ଲୋକ ଭଲ ପାଉଛନ୍ତି, କୋଉ କାରଣ ପାଇଁ ତାଙ୍କ ଲୋକ ସମସ୍ତେ ନିଜ ପରିବାର ବୋଲି ଭାବୁଥିଲେ? ସେ ସମସ୍ତଙ୍କ କକା ପୁତ୍ରା, ମୋର ଭାଇ ଦଦା ବୋଲି ସମସ୍ତଙ୍କ ସାଙ୍ଗେ ବସିକି ଯାଉଥିଲା। ଏନ୍ତା କି ତମ ପିଲା ଆମେ ଘରୁ ଯଦି ବାହାରୁଥିଲୁ ରୋଡ୍ କେ ବି ପ୍ରସାଦ ପୁତ୍ରା ଜିମା ଗାଡ଼ିନୁ ବୋଲି ଆମର ବସ୍ ଷ୍ଟାଣ୍ଡ କି ବସିକି ରହୁଥିଲା ଲୋକ। ସେଟା ଆମକୁ ତାମାନେ ଦେଖୁଥିଲେ, ଆମେ ଭାବୁଥିଲେ ତାମାନେ ଗୋଟେ ତାମାନେ ତାର ନିଜର ପଢା ଲୋକଟେ ତାର ସାଙ୍ଗେ ବସିକି ରାତି, ତାମାନେ ଆମେ ତାମାନେ ଗୋଟେ ବିଧାୟକ ଗାଁ ବୋଲି ତାର ମନେ ଟିକେ ଗର୍ବ ନାଇଁ ଥାଏ ସୁବଳ କାକାର। ସେ ସମସ୍ତଙ୍କ ତାମାନେ ମୋ ନିଜର ଲୋକ ବୋଲି ଧରିକିରି ଚାଲିଥିଲା ସାଙ୍ଗେ ଯାଉଥିଲା। ଆଚ୍ଛା ଆଚ୍ଛା, ଆମର ସୁବଳ ସାହୁଙ୍କର ଜଣେ ସେନାର ଅଙ୍ଗ ଯୋଦ୍ଧା ଜଣେ ନାଇଁ, ଆଉ ରୀତା ସାହୁ ଯୋଉ ଏବେ ଠିଆ ହେଇଛନ୍ତି, ତାଙ୍କର ବି ବହୁତ ପପୁଲାରିଟି ଅଛି, ଆମେ ଯାହା ବି ସର୍ଭେ କରିକି ଜାଣିଲୁ, ଲୋକମାନେ ବି ତାଙ୍କୁ ବହୁତ ଆଦର କରୁଛନ୍ତି, ସମ୍ମାନ କରୁଛନ୍ତି, ଶ୍ରଦ୍ଧା କରୁଛନ୍ତି, ଆଉ ତାଙ୍କର ବ୍ୟକ୍ତିତ୍ୱ ଯାହା ବି ଅଛି ପୁରା ସମ୍ପୂର୍ଣ୍ଣ ରୂପେ ଆମର ଲୋକଙ୍କର ହୃଦୟକୁ ଛୁଇଁ ପାରିବ, ଆଉ ଛୁଇଁ ବି ପାରିଛି ତାଙ୍କର ପପୁଲାରିଟି, ତାଙ୍କର ଇଏ। ଆଉ ଆମେ ଏଠି ବର୍ତ୍ତମାନ ବିଦା ନେବା ପୂର୍ବରୁ ସୁବଳ ସାହୁଙ୍କର ଆଉ ଘନିଷ୍ଠ ସହଯୋଗୀ ଯିଏ ଅଛନ୍ତି ପ୍ରଦ୍ୟୁମ୍ନ ତ୍ରିପାଠୀ, ତାଙ୍କୁ କିଛି ପଚାରିବା, ସୁବଳ ସାହୁଙ୍କ ବାବଦରେ ଯଦି ଆଉ କିଛି ବୁଝେଇ ପାରିବେ, ଆମ ଲୋକ ଜାଣିପାରିବେ ସୁବଳ ସାହୁ। ମୁଁ ଜାଣିବାକୁ ଚାହୁଁଛି ସାରା ରାଜ୍ୟର ଲୋକଙ୍କୁ ତଥା ଟିକେ ବଡ଼ ପାଟିରେ କହିବେ, ନଥାଇପାରେ ପୁରା ଦେଶର ଲୋକଙ୍କୁ ସମସ୍ତେ ଜାଣୁଥିବେ ଯେ ସୁବଳ ସାହୁଟା କିଏ, ସୁବଳ ସାହୁଟା କିଏ। ସୁବଳ ସାହୁ ଜଣେ ଏମିତି ବ୍ୟକ୍ତିତ୍ୱ ଥିଲେ, ମୁଁ ଆପଣମାନଙ୍କୁ କହିଦିଏ ଯେ ମୁଁ ତାଙ୍କ ସହିତ କାମ କରିବାରେ ମୋତେ ସୌଭାଗ୍ୟ ମିଳିଥିଲା, ଆଉ ଦେଟ୍ ଟୁ ମୁଁ ପ୍ରପର୍ ଟାଇମ୍ରେ ମୋ ଛାତ୍ର ଜୀବନରୁ ମୁଁ ତାଙ୍କ ସହିତ କାମ କରିବାର ମୋତେ ସୁଯୋଗ ମିଳିଥିଲା, ଯେଉଁଥିରେ କି ମୋତେ ଛାତ୍ର ସଂସଦର ସେ ଜେନେରାଲ ସେକ୍ରେଟେରୀ ବନେଇଥିଲେ, କଲେଜର ପ୍ରେସିଡେଣ୍ଟ ଥିଲେ। ଆଉ ଆପଣଙ୍କୁ ବତେଇବାକୁ ଚାହେଁ 2003 ମୋତେ ସେ ହେଉଛନ୍ତି ଅନକଣ୍ଟେଷ୍ଟ ପ୍ରେସିଡେଣ୍ଟ ବରପାଲି କଲେଜର, ଏବଂ ତା ରେକର୍ଡ ସେ ନିଜେ ଭାଙ୍ଗିଥିଲେ, ମୋର ମୋତେ ସେ ଅନକଣ୍ଟେଷ୍ଟ ପ୍ରେସିଡେଣ୍ଟ ବନେଇଥିଲେ 2003। ତାପରେ ତାଙ୍କ ସଂସ୍ପର୍ଶରେ ଆସିଲି, ତାଙ୍କ ଆଦର୍ଶରେ ଆସିଲି, ସେତେବେଳେ କୋଉ ଦଳରେ ନଥାନ୍ତି, ସେ ବିଜୁ ଜନତା ଦଳରେ ଥାନ୍ତି, ସଂଗଠନ ତାଙ୍କର ବହୁତ ମଜବୁତ ଥାଏ, ଛାତ୍ର ଯୁବକ ମାନଙ୍କୁ ବହୁତ ଭଲ ପାଆନ୍ତି, ଛୋଟ ଛୁଆଙ୍କୁ ଭଲ ପାଆନ୍ତି, ମଉସା ମାସେ ଡାକନ୍ତି କାକା ବାବା ପୁତ୍ରା, ଏମିତି ରିଲେସନ ରଖିଥାନ୍ତି। ତାପରେ ଆମେ ତାଙ୍କୁ କହିଲୁ କାକା ଆପଣ ବିଧାୟକ କାହିଁ ହଉନାହାନ୍ତି, ତ ଆମେ ଯେତେବେଳେ ଷ୍ଟାର୍ଟ କରାହେଲା ସଂଗଠନ ସେତେବେଳେ ବିଜେଡି ଦଳ କୌଣସି କାରଣବଶତଃ ସେ ସମୟରେ ଦେଇନଥିଲା, ସେ ସମୟରେ ଇଏ ଅଶୋକ ପାଣିଗ୍ରାହୀକୁ ଦିଆହେଇଥିଲା, ତାପରେ ବି ସେ ଇଣ୍ଡିପେଣ୍ଡେଣ୍ଟ ଭରିବା ପାଇଁ ଚାହିଁଥିଲେ, କିନ୍ତୁ କୌଣସି କାରଣବଶତଃ ତାପରେ ପରେ ହେଇନଥିଲା। ତାପରେ ସଂଗଠନ ମଜବୁତ ହେଇଥିଲା, ତାପରେ 2004 ତାଙ୍କୁ କଂଗ୍ରେସ ଦଳ ତରଫରୁ ମୌକା ମିଳିଲା ନିର୍ବାଚନ, ଆଉ ସେ ମଧ୍ୟ 22,000 ଭୋଟରେ ଜିତିଲେ। ଏତେ
ଆପଣ ବତେଇବାକୁ ଚାହେଁ ଆମେ ଗୋଟେ ଗୋଟେ ବସ୍ତା ଚାଉଳ ଯୋଉମାନେ ଆମକୁ ଦିଅନ୍ତି କଲେଜର ଫଙ୍କସନ୍ କରିବା ପାଇଁ, ସେ ଚାଉଳ ବସ୍ତା ନେଇକିନା ଆମେ ଗାଁକୁ ଯାଉ, ନାମ ଯଜ୍ଞରେ ଆମେ ତାଙ୍କୁ ଡୋନେସନ୍ ଦେଉ, ଆଉ ସେଇଠୁ ଆମେ ସଂଗଠନ କରୁ, ଆମେ ସେଇ ସଂଗଠନର ଲୋକ। ତ ଆଜି ଯେତେବେଳେ ଧୀରେ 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 ଏମିତି ସଂଗଠନ ଚାଲିଲା, ଲୋକଙ୍କ ଲୋକପ୍ରିୟତା ବଢ଼ିଲା, ଆଉ ସେ କେବେ ଥକନ୍ତିନି। ସକାଳୁ 6ଟାରୁ ଉଠିବେ, ରାତି 2ଟାରେ ଘରକୁ ଯିବେ, ଖାଇବା ପିଇବା ଯୋଉଠି ଆମର ଲଞ୍ଚ ଟାଇମ୍ ହବ ସେଇ ଘରେ ଆମର ଖାନା ପିନା ହବ। ସେ ଲୋକଙ୍କର ଗୋଟେ ଜିନିଷ ସେ ଠିକ ଜାଣିଥିଲେ, ସାମ୍ନାବାଲା ଯଦି ଆସିଲା ସେ କଣ ପାଇଁ ଆସିଛି ସେ ଜାଣିଯିବେ, ସେ ତାଙ୍କୁ ଆଉ ଟାଇମ୍ ଲାଗିବନି, ସେ ବୋଲେ ତୁ ଏଇଥିପାଇଁ ଆସିଛୁ, ମାନେ ଲୋକଙ୍କର ମନକୁ ପଢି ପାରୁଥିଲେ, ଲୋକଙ୍କ ହୃଦୟକୁ ଜିତି ପାରୁଥିଲେ ପଢୁଥିଲା। ତାର ସବୁଥିରୁ ବେଷ୍ଟ କ୍ୱାଲିଟି ଥିଲା, ତାଙ୍କର ବିରୋଧୀ କେହି ନଥିଲେ। ଆପଣଙ୍କୁ ମୁଁ ଏଠି ଆଉ ଗୋଟେ କଥା କହିଦଉଛି, ସମ୍ବଲପୁରୀ ଏରିଆରେ, ସମ୍ବଲପୁର ଅଞ୍ଚଳରେ ତୁ ତା କରିବାର ଚଳଣିଟା ଟିକେ ଅଧିକା, ଯାହାକୁ ଯେମାନେ ଯେତେ ଅଧିକା ଭଲ ପାଆନ୍ତି ତାକୁ ସେତିକି ତୁ କରି କହନ୍ତି। ଏଠି ଆପଣ ମାନେ ଦେଖିପାରୁଥିବେ ମୋ ସୁବଲ କାକା ଏନ୍ତା କରୁଥିଲା, ସେନ୍ତା କରୁଥିଲା, ସେ ଯାଉଥିଲା, ଏଇ ଟାଇପ୍ର ହିଁ କହିବେ, ମାନେ ତାଙ୍କୁ ଏକଦମ ନିଜର ବୋଲି ସେମାନେ ଭାବୁଥିଲେ। ଆମେ ଯେମିତି ଯାହାକୁ ନିଜର କହୁ ତାକୁ ତୁ ତା କହୁ, ଜଗନ୍ନାଥକୁ ବି ଆମେ କାଳିଆରେ ତୁ କୁଆଡ଼େ ଗଲୁ ବୋଲି କହୁ, ଏଠି ସୁବଲ ସାହୁଙ୍କୁ ବି ସେମିତି ଲୋକ ନିଜ ହୃଦୟରେ ରଖିଥିଲେ, ନିଜ ମନରେ ରଖିଥିଲେ, ଆଉ ତାଙ୍କୁ ନିଜର ବୋଲି ଭାବୁଥିଲେ। ଆଉ ତାର ଗୋଟେ କ୍ୱାଲିଟି ହେଲା, ସେ ସବୁ ପିଲା ଖାଇ ସାରିଲା ପରେ ସେ ଖାଇବ, ସେ ଭୋଜି କରିବ, ଏମିତି ସେତେ ଆପଣ ଭାବିବେ ସେ ସବୁ ଖାଇଦବ, କିନ୍ତୁ ସେ ପିଲାମାନଙ୍କ ପାଇଁ ସବୁ ବ୍ୟବସ୍ଥା କରିଥିବ, ଲାଷ୍ଟକୁ ସେ ଟିକେ ଅଳ୍ପ ଖାଇବ, କିନ୍ତୁ ସେ ପିଲାମାନଙ୍କ ପାଇଁ ସେଟା ବନ୍ଦୋବସ୍ତ କରିଥିବ, ସେଟା ହଉଛି ତାର ସଂଗଠନ। ଆଚ୍ଛା, 2 କଥା, ରାତି ଆମେ କେତେବେଳେ ମାଡ଼ପିଟ ହେଇଯିବ, ଆକ୍ସିଡେଣ୍ଟ ହେଇଯିବ, ରାତି 2 ବି ଯଦି ସେ ଖବର ପାଇଗଲା, ତାର ଫୋନ ନମ୍ବର ତ ସବୁବେଳେ ଅନ୍ 24 ଆୱାର, ତାକୁ ଯଦି ଖବର ପାଇଗଲା କୋଉ ପିଲା ଯଦି କୋଉ ପ୍ରୋବ୍ଲେମରେ ଅଛି, ସେ ଚାହେ ପୁରୀରେ ହେଇଥାଉ, ଚାହେ ଭୁବନେଶ୍ୱର ହେଇଥାଉ, ଚାହେ ଯେଉଁଠି ହେଇଥାଉ, ସେ ପିଲାକୁ କାହାକୁ ନେଗ୍ଲେକ୍ଟ କରିବନି, ଇମିଡିଏଟ୍ ସେ ଯିବ, ଫାର୍ଷ୍ଟ ପିଲାକୁ ସେଭ୍ କରିବ, ଆଉ ତାର ଦିନ ସେ ପିଲାକୁ ବାଡ଼େଇବ ବି ତାର ଭୁଲରେ। ତ ସେଇଟା ଗୋଟେ ଥିଲା, ଗୋଟେ ସଂସ୍କାର ଥିଲା, ଗୋଟେ ଯାହା ଗୋଟେ ପିତାର ଯାହା ଗୋଟେ ରୋଲ୍ ରହେ ଛୁଆମାନଙ୍କ ପ୍ରତି, ସେ ଅଞ୍ଚଳବାସୀଙ୍କୁ ସେମିତି ରଖିଥିଲା, ସେଇଥିପାଇଁ ଆଜି ବରପାଲିଟା ଝୁରୁଛି ତା ପାଇଁ। ଆଉ ନିଶ୍ଚିତ ରୂପେ ଏଇଥିପାଇଁ ସମସ୍ତେ ଲୋକ ଭୋଟ ଦେବେ ଯେ ଯଦି ସୁବଳ ସାହୁଙ୍କ ସ୍ତ୍ରୀ ରୀତା ସାହୁଙ୍କୁ ଯଦି ଜିତେଇ ପାରିଲୁ ଭୋଟ ଦେଇକିନା, ସେଇ ହେବ ଆମର ଅରିଜିନାଲ ଶ୍ରଦ୍ଧାଞ୍ଜଳି। ଆଚ୍ଛା, ବହୁତ ବହୁତ ଧନ୍ୟବାଦ। ଆପଣ ଏଠି ସ୍ଲୋଗାନ ରୀତା ସାହୁଙ୍କୁ ଜିତେଇବା ପାଇଁ କେମିତି ଦିଅନ୍ତି, ଆପଣ ସବୁ କହିଲେ ସ୍ଲୋଗାନ ଦିଅନ୍ତି? ଏନ୍ପିଏଫ୍ସି ଜିନ୍ଦାବାଦ, ସାର୍ ଥ୍ୟାଙ୍କ ୟୁ ଏନ୍ପିଏଫ୍ସି ଟିମ୍କୁ, ସମସ୍ତଙ୍କୁ, ଆପଣମାନେ ବରପାଲିରେ ଆସିଲେ, ବରପାଲିବାସୀ ତରଫରୁ ଆପଣମାନଙ୍କୁ ଧନ୍ୟବାଦ ଦେବାକୁ ଚାହେଁ ଯେ ଆପଣ ବରପାଲିର କଲଚର ସଂସ୍କୃତି ଲୋକମାନଙ୍କୁ ଯୋଉମାନେ ସବଳ ସାହୁଙ୍କୁ ଭଲ ପାଉଛନ୍ତି। ଆଜି ସନ୍ଧ୍ୟାରେ ଯିବା ସମ୍ବଲପୁରୀ ଶାଢ଼ୀ ଦେଖିବା ପାଇଁ, ସମ୍ବଲପୁରୀ କପଡ଼ା, ଏଇଟା ସମ୍ବଲପୁରୀ କପଡ଼ା, ଓ ମାଇ ଗଡ୍, ଦେଖନ୍ତୁ ଏଇଟା ପୁରା ହାତରେ ବୁଣା ହେଇଥିବା କପଡ଼ା, ସମ୍ବଲପୁରୀ କପଡ଼ା। ଆମେ ଏଠି ସମ୍ବଲପୁରୀ ଶାଢ଼ୀ ବିଜେପୁରଠୁ ଆହୁରି ବହୁ ପରିମାଣରେ ଅଧିକା ହୁଏ, କହିଦିଅନ୍ତୁ ସନ୍ଧ୍ୟା 7ରେ ରଖିଦିଅନ୍ତୁ, ସନ୍ଧ୍ୟା 7ରେ ସେଠି ଲାଇଟ୍ ଥିବ, ନହେଲେ ଆମେ 4-5 ବଜେ ଯିବା, ଆମେ 4-5 ଆମେ ବର୍ତ୍ତମାନ ମିଟିଂ ଚାଲିଛି ଭିତରେ, ଆମେ ସେଠିକି ଭିତରକୁ ଯିବା ପାଇଁ ଉଚିତ ମନେ କରୁନାହୁଁ। ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ଆଉ ବରପାଲିରୁ ଆମର ବରପାଲି NSC କ୍ୟାମ୍ପରୁ ଆପଣଙ୍କୁ ସମଲେଇ ମନ୍ଦିରକୁ କୋଉଟା ସେଇଟା, ଆମର ଏଠି ଦେଖାଯିବ କି ନାହିଁ ମୁଁ ଜାଣିପାରୁନି, ଏଇଟା ପାଖକୁ ଯିବା ସମଲେଇ ମନ୍ଦିରକୁ ବି ଯିବା, କିନ୍ତୁ ଏଠି ଦୂରରୁ ଆପଣଙ୍କୁ ସମଲେଇ ମନ୍ଦିର ଟିକେ ଦେଖାଯାଉଛି, ବହୁତ ଦୂରରେ ଅଛି। ଆଉ ଆମେ ଉପରକୁ ଯାଇକି ଆଉ ଟିକେ ଉପରକୁ ଯାଉଛୁ, ଆପଣଙ୍କୁ ଟିକେ ସବୁ ଭିୟୁ ଦେଖିପାରିବେ ବରପାଲିର, ବରପାଲିର ଛାତ ଉପରକୁ ଆମେ ଯାଉଛୁ, ଦେଖନ୍ତୁ ଆଶା କରୁଛୁ, ଆମେ ଚେଷ୍ଟା କରୁଛୁ ଆପଣଙ୍କୁ ବରପାଲିର ସମସ୍ତ ଜିନିଷ, ସମସ୍ତ ତଥ୍ୟ ବହୁ ପ୍ରାଞ୍ଜଳ ଭାବରେ ବୁଝିବା ପାଇଁ, ସେଥିପାଇଁ ଆମ ଟିମ୍ ଲାଗିଛନ୍ତି, ଯେଉଁଠିକି ଆମକୁ ଖବର ଦେଉଛନ୍ତି ଯେଉଁ ଜାଗାରେ ଯିଏ ଅଛନ୍ତି ଆମେ ସେ ଜାଗାକୁ ଯାଉଛୁ। ଏଇଟା ହେଉଛି ବରପାଲିର ଗୋଟେ ଯେଉଁ ଜାଗାରେ ଆମେ ଅଛୁ ସେ ଜାଗାର ଏରିଆ, ସାମ୍ନାରେ ସେପଟେ ରେଲୱେ ଷ୍ଟେସନ୍ ଅଛି, ଆଉ ପଡ଼ିଆ ଅଛି, ହାଇସ୍କୁଲ ପଡ଼ିଆ ଅଛି। ଆମେ ଆପଣଙ୍କୁ ବିସ୍ତାର ଭାବରେ ସବୁ ଜିନିଷ ଦେଖାଇବୁ,
ଆପଣ ମାନେ ଧୈର୍ଯ୍ୟର ସହିତ ଆକୁ ଦେଖୁଛନ୍ତି, ଆପଣଙ୍କୁ ଅନୁରୋଧ ଆକୁ ସେୟାର କରନ୍ତୁ ଯେଉଁଟାକୁ ଅଧିକାରୁ ଅଧିକା ଲୋକ ଦେଖିପାରିବେ, ଆଉ ଅଧିକାରୁ ଅଧିକା ଏଠିକାର ହାଲଚାଲ ଲୋକ ବୁଝିପାରିବେ ଜାଣିପାରିବେ। କେବଳ ସତ୍ୟ ଘଟଣା ଉପରେ ଆମେ ଅନୁସନ୍ଧାନମୂଳକ ଆପଣଙ୍କୁ ଜଣେଇବୁ। ନମସ୍କାର, NPFC ଜିନ୍ଦାବାଦ। NPFC ଜିନ୍ଦାବାଦ, ଜିନ୍ଦାବାଦ, NPFC ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନମସ୍କାର, ଧନ୍ୟବାଦ।